बड़ बड़ सहर बजार रे सबू कथा मिलूची अर्थ खर्च कले सबू कथा मिलिब किंतु गोटिए कथा मिलूनी से होची शांति। से शांति देवता को बलिया प्रार्थना करुची। आजिर मुख्य अतिथि आमर जे विधायक महोदय आपण मानकर सुपरिचित समाज सेवक आपण माने तंको निर्वाचित करिसंती आपण मानकर कार्य करिवा पई बा एई अंचलर प्रगति पई सेई महोदय प्रशांत कुमार बेहरा महोदय मु तांको पुत्रवत स्नेहपूर्ण शुभेच्छा दौची। आपण मानक कार्य से व्रती होई ये सुंदर अंचल को आहुरी सुंदर करी गढ़ंतु। जो सुजोगटी पाइचंती ताको हाथ छड़ा करंतु नहीं। एतिकी तांको पई सेई नृसिंह पीर देवता पाखरे प्रार्थना करने सहित ये भयरपुर पीर बजार भयरपुर ये सबू अधिवासी मानकर पीर बजार सबू अधिवासी मानकर शांति आउ प्रगति कामना करुची। सुस्थ निरामय जीवन पाई प्रार्थना करुची। माँ बुढ़ी जागुले को प्रणाम जनाऊँची, भगवती को प्रणाम जनाऊँची। विधायक सहित आसीथिबा समस्त शुभेच्छु वृंद जो माने तांकर सहकर्मी समकर्मी समचिंतक सेमानकु मध्य से विश्ववंद्य जगन्नाथ पादरे समर्पण पूर्वक शुभेच्छा ज्ञापन करुछि। गत काली आउ आजी आपण माने जेतिकी एठी उपस्थित अछंती समस्ते मो पई गोटे गोटे मूल्यवान रत्न। श्रोता जदि नाहंती कथा कहब किए कथा शुणिब किए। शीत संध्यारे आपण माने आज एकत्र होइचंती। काली मध्य बहु भाव एकत्रित होइतिले आज भी एकत्रित होइचंती किंतु ये कार्यक्रमटी सफल होइची से बलिया पई होइची। मु से कथा कहू नहीं आपण मानक पई प्रकृत रे सफल होइची। तो सारा भारत वर्ष बुली बुली मोर एटा नीतिदिनिया कार्य हो गलानी। जहाँ विधायक महोदय कहूथिले ये पतिहरा माँ मानकर सेवा हो, वृक्षरोपण हो, समाजर अंधविश्वास कथा हो एवं ता सहित आम शास्त्रर कथा। मु केवल जे आपण माने भाबुथिबे मु जने हिंदू घरे जन्म होइची जे मु केवल गीता कहूची कि भागवत कहूची कि रामायण कहूची। से कथा जे माने मोर कथा शुणिचंती बा प्रत्येक दिन मोर लाइव देखुचंती से माने जानिचंती भल भाव जानिचंती। मु सबू कथा कहे सबूर सारांश को मु कहे। सबू कथा तो मु कहि परिबिनी कारण एते बयस मोर नहीं जे मु एते कथा मुखस्थ करि परिबि। किंतु मोटामोटी ये पृथ्वी पृष्ठ रे आज पर्यंत जेते धर्म जेते मत सृष्टि होइची तार निर्यास गुड़िक खोजिकी
ତାକୁ ସାଉଁଟିକିରି ରଖିଛି ମନ ଭିତରେ। ଯୋଉଠି ଦରକାର ପଡ଼େ ମୁଁ ସେ କଥା କହେ। ତେଣୁ ସଜ୍ଜନ, ଇଏ ହେଉଛି ମୋର ନୀତିଦିନିଆ କଥା। ସେଇ ନୀତିଦିନିଆ କଥା ଭିତରୁ ଆପଣମାନଙ୍କ ପାଖରେ ମୋର ଦୁଇଟି ଦିନ କଥା ଥିଲା। ମୁଁ ମୋର କଥା ଶେଷ କରିବି। ଯୁଗେ ଯୁଗେ ପ୍ରଭୁ ଆସନ୍ତି ବୋଲି କହନ୍ତି, ମୁଁ ବି କହେ, କିନ୍ତୁ କେତେବେଳେ ଭାବୁଛି କାହିଁକି ଏପର୍ଯ୍ୟନ୍ତ କାହିଁ ଆସୁନାହାନ୍ତି ତ। ବୋଧେ ଆସନ୍ତିନି, କିଏ ଗୋଟେ ମିଛରେ ବୋଧେ ଲେଖିଦେଇଛି କି କ'ଣ। କାରଣ ଆଜିର ସମାଜରେ ଯେଉଁ ଉତ୍ପାତ, ମଦ୍ୟ ମାଦକତାର ବନ୍ୟା, ଧର୍ଷଣ, ବଳାତ୍କାର, ଲାଞ୍ଚ, ମିଛ ଟାଉଟରୀ, ଇଏ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ମୁଁ କହୁନି ଓଡ଼ିଶା କଥା କହୁନି, ମୁଁ ସମଗ୍ର ବିଶ୍ୱ କଥା କହୁଛି, ଭାରତର କଥା କହୁଛି। ତା ଭିତରେ ଓଡ଼ିଶା ବି ଅଛି। ଏପର୍ଯ୍ୟନ୍ତ ସେଇ ସର୍ବଶକ୍ତିମାନ ନୀରବ ଅଛନ୍ତି, କିନ୍ତୁ ବିଶ୍ୱାସ ଅଛି ସେ ନିଶ୍ଚୟ ଆସିବେ, ପୁଣି ଏହାର ସମାଧାନ ସେ କରିବେ। ଆମେ ଭାଷଣ ଦେବୁ, କେତେ ଭାଷଣ ଦେବୁ? ଭାଷଣ କେତେ ପର୍ଯ୍ୟନ୍ତ ଯାଇ ପହଞ୍ଚିବ? ଭାଷଣରେ କଥା ନୁହେଁ, ନାୟଂ ଆତ୍ମା ପ୍ରବଚନେ ନ ଲଭ୍ୟତେ। ଏଠି ବାସ୍ତବବାଦର ପ୍ରୟୋଜନ ହେଉଛି। ଆମେ ଥିଓରି ଗୁଡ଼ିଏ କହୁଛୁ। ଧରନ୍ତୁ ଆମେ କହିବୁ ରାମ ଜଙ୍ଗଲକୁ ଯାଇଥିଲେ, ଇଏ ଗୋଟେ ଥିଓରି। ଯେ ବର୍ତ୍ତମାନ କୋଉ ରାମଟି କୋଉ ଜଙ୍ଗଲକୁ ଯିବ? ଜଙ୍ଗଲ କାହିଁ? ଆମେ କହିବୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଏ ଚାରି ଭାଇ ଯାକ ଭିନେ ଭାନେ ହେଇନାହାନ୍ତି, ଭଲରେ ଚଳୁଥିଲେ ଯଦି ଆମେ କହିବୁ, ତେବେ ଆଜି ଆମ ଗୋଟେ ସେଇଭଳିଆ ଗୋଟେ ଆଦର୍ଶ ପରିବାର କୋଉଠି ଦେଖେଇ ଦିଅନ୍ତୁ। ଚାରି ଭାଇ ତ ଚାରି ଭାଇ, ଦି ଭାଇ ବି କୋଉଠି ମିଳିମିଶିକି ଚଳୁଛନ୍ତି। ମୁଁ ହିନ୍ଦୁ ଘରେ ଜନ୍ମ ହେଇଛି। ହିନ୍ଦୁ କହିଲେ ଯାହାର ହିଂସା ନାହିଁ, ଅହିଂସା ପରମ ଧର୍ମ ବୋଲି ଯାହାକୁ କୁହାଯାଏ। ତାହେଲେ ଏବେ ଆମେ ହିନ୍ଦୁ ହିସାବରେ ଭାବିବା, ପ୍ରକୃତରେ କ'ଣ ଆମ ଭିତରେ ହିଂସା ନାହିଁ? ନିଜେ ଭାବନ୍ତୁ, ମୁଁ ବି ଭାବୁଛି, ଆପଣ ବି ଭାବନ୍ତୁ। ହିନ୍ଦୁ ପରିବାରରେ ଆଜି ଅନେକ ଗୁରୁ ପରମ୍ପରା ଗଢ଼ି ଉଠିଛି। ବହୁତ ବଡ଼ ବଡ଼ ମନ୍ଦିର ବି ଗଢ଼ି ଉଠିଛି। ଇଏ ମନ୍ଦିର ବାଲା ସେ ମନ୍ଦିରକୁ ଯିବେନି, ସେ ମନ୍ଦିର ବାଲା ସେ ମନ୍ଦିରକୁ ଯିବେନି। ସିଏ ଜଣେ ଜଣଙ୍କୁ ଗୁରୁ କରୁଛି ମାନେ ଆଉ ଜଣେ ଗୁରୁଙ୍କୁ ସେ ଅନେଇବ ବି ନାହିଁ, ତାଙ୍କ ଆଡ଼ୁ ଚାହିଁବ ବି ନାହିଁ। କିଏ ବାବୁ ଅମୁକ ଗୁରୁ ଆଇଟିରେ ଆସୁନା, ନା ଆମର କ'ଣ ସେ ଗୁରୁ? ତାହେଲେ ତୁମେ ହିନ୍ଦୁ ହେଲ କେମିତି? ହିନ୍ଦୁ ଘରେ ଜନ୍ମ ହେଇଛ, ବ୍ରାହ୍ମଣ ପରିବାରରେ ଜନ୍ମ ହେଲେ ଜଣେ ବ୍ରାହ୍ମଣ ହୁଏନି। ସେ ବ୍ରାହ୍ମଣ ପରିବାରରେ ଜନ୍ମ ହେଇଛି, କିନ୍ତୁ ବ୍ରାହ୍ମଣଟିଏ ହେବାକୁ ହେଲେ ତାକୁ ଅନେକ ନିଷ୍ଠା ଦରକାର। ସେ ଯଦି ବେଦ ପଢ଼ି ନାହିଁ, କିମ୍ବା ସେ ଯଦି ଗାୟତ୍ରୀ ଜପ କରିନାହିଁ, ସେ ବ୍ରାହ୍ମଣ କେମିତି ହେବ? ଖାଲି ପଇତାଟା ପକାଇଲେ କ'ଣ ବ୍ରାହ୍ମଣ ହେଇଯିବ? ସେଇଭଳି ଜଟା ଜୁତ, ଜଟା ତିଲକ, ଦାଢ଼ି ବାଳ ସବୁ ରଖିଲେ କ'ଣ ଆମେ ସନ୍ଥ ହେଇଯିବା? ସତ୍ୟରେ ଯାହାର ସ୍ଥିତି ନାହିଁ, ସତ୍ୟ ଯାହାର ଜୀବନର ଅଙ୍ଗ ନୁହେଁ, ସତ୍ୟକୁ ଯିଏ ସାଧନ କରିନାହିଁ, ସେ କେମିତି ସନ୍ଥ ହେବ?
ଆଜି ଏମିତିକିଆ କିଛି ସନ୍ଥ ସମାଜକୁ ବିଗାଡୁଛନ୍ତି, ସମସ୍ତଙ୍କ ମନକୁ ବିଗାଡ଼ି ଦେଉଛନ୍ତି। ମୁଁ ହଉଛି ବିଶ୍ୱ। ମୁଁ ଯଦି ବର୍ତ୍ତମାନ କହିବି ମୁଁ ହଉଛି ବିଶ୍ୱ, ଆମର ବିଧାୟକ ମହୋଦୟ କହିବେ ବାବା ମହାଗର୍ବୀ ଲୋକ, କଣ ମୁଁ କହିଲି ମୁଁ ବିଶ୍ୱ? ହଁ ମୁଁ ପ୍ରକୃତରେ ବିଶ୍ୱ, ମୁଁ ଏକୁଟିଆ ନୁହେଁ, ଆପଣମାନେ ସମସ୍ତେ ବିଶ୍ୱ। ସେ କେମିତିକା ବିଶ୍ୱ? ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ। ମୁଁ ଗୋଟେ ଦେହ ଧାରଣ କରିଛି, ମୋ ବ୍ରହ୍ମାଣ୍ଡରେ ଯାହା ଅଛି ମୋ ଦେହ ଭିତରେ ସେୟା ଅଛି। ମୋ ଭିତରେ ଅକ୍ସିଜେନ ଅଛି, ଆଇରନ୍ ଅଛି, ମୋ ଭିତରେ ସବୁ ଅଛି। ମୁଁ ବ୍ରହ୍ମାଣ୍ଡର ଗୋଟିଏ ଗୋଟିଏ ଅଂଶକୁ ନେଇ ଗୋଟେ ମଣିଷ ହେଇ ଜନ୍ମ ହେଇଛି। କାଲି ମୁଁ କହୁଥିଲି ଆମର ଅନେକ ଧର୍ମ ସୃଷ୍ଟି ହେଇଛି। ଯେଉଁ ଧର୍ମର ମଣିଷକୁ ଅନେଇବ ନିଶ୍ୱାସଟା କୋଉ ବାଟରେ ସେ ନଉଛି, ସେ ନାକ ବାଟେ ନଉଛି, ପାଟି ବାଟେ ଖାଉଛି, ଆଖି ବାଟେ ଦେଖୁଛି, କାନ ବାଟେ ଶୁଣୁଛି, ପାଦରେ ଚାଲୁଛି, ହାତରେ କାମ କରୁଛି। ତା ଲିଭର କାମ ଯେମିତି କାମ କରୁଛି, ମୋ ଲିଭର ବି ସେମିତି କାମ କରୁଛି। ତେଣୁ ମତ କାହିଁକି ଏତେ ଅଲଗା ହେଲା? ମୁଁ ଭଗବାନଙ୍କୁ ପଚାରୁଛି, ଯେ ଉତ୍ତର କିଛି ଦଉନାହାନ୍ତି, କିନ୍ତୁ ଦେଖା ହେଲେ ମୁଁ ତାଙ୍କୁ ପଚାରିବି। ମତ ନାନା ମୁନିର୍ଯସ୍ୟ ମତ ବିଭିନ୍ନ। ଆକାଶରେ ଯଦି ଗୋଟିଏ ସୂର୍ଯ୍ୟ କୋଟି କୋଟି ନକ୍ଷତ୍ର ମାନଙ୍କୁ ଆଲୋକ ଦେଇଛି, ଆକାଶରେ ଯଦି ଗୋଟିଏ ଚନ୍ଦ୍ରମା ଗୋଟିଏ ପୃଥିବୀର ଚାରି ପାଖରେ ଘେରିକି ସମୁଦ୍ର, ଏବଂ ପବନ ବିନା କେହି ଗୋଟାଏ ମିନିଟ ରହିପାରିବ, ଅଧଘଣ୍ଟାଏ କେହି ରହିପାରିବେନି। ପବନ ଯଦି କହିବ ମୁଁ ବର୍ତ୍ତମାନ ଛୁଟି ନେଉଛି, ଆଉ କେତେଦିନ ଆଉ ରହିବିନି, ମୁଁ ଯାଉଛି ବୁଲାବୁଲି କରିବାକୁ ଯିବି। ହିନ୍ଦୁ ଠକ, ଇସଲାମ ଠକ, ଖ୍ରୀଷ୍ଟିଆନ ଠକ, ସମସ୍ତେ ଆମେ ସବୁ ଏକା ବେଳକେ ପଡ଼ିକି ବସିଛୁ। ତେଣୁ ଭଗବାନ କିଏ? ଭ କହିଲେ ପୃଥିବୀ ଭବ, ଗ କହିଲେ ପୃଥିବୀର ଗତି, ସୂର୍ଯ୍ୟଙ୍କର ଗତି, ଚନ୍ଦ୍ରମାର ଗତି, ସମୁଦ୍ରର ଗତି, ନକ୍ଷତ୍ରମାନଙ୍କର ଗତି, ଖାଦ୍ୟର ଗତି, ଔଷଧର ଗତି, ଇଏ ଗତିଶୀଳ ପୃଥିବୀ। ଗତି ବିନା କିଛି ନାହିଁ। ବା କହିଲେ ପବନ, ପବନ ବିନା ଇଏ ଦୁନିଆରେ କାହାର ସ୍ଥିତି ନାହିଁ। ଧରନ୍ତୁ ମୁଁ ମନ୍ଦିରରେ ବସି ପ୍ରାର୍ଥନା କରୁଛି, ଜଣେ ମସଜିଦରେ କରୁଛି, ଆଉ ଜଣେ ଚର୍ଚ୍ଚରେ କରୁଛି, ଜଣେ ଗୁରୁଦ୍ୱାରରେ କରୁଛି। ଆସିଲା ଗୋଟାଏ ଏମିତି ତୋଫାନ ଯେ ମନ୍ଦିର ଭାଙ୍ଗିଗଲା, ମସଜିଦ ଭାଙ୍ଗିଗଲା, ଚର୍ଚ୍ଚ ଭାଙ୍ଗିଗଲା, ସବ ଭାଙ୍ଗି ପଡିଲା। ଇଟା ସିମେଣ୍ଟରେ ଗଢା ହେଇଛି ଆଉ। କିନ୍ତୁ ସତ୍ୟ କିଏ? ସତ୍ୟ ହିଁ ସେଇ ସର୍ବଶକ୍ତିମାନ। ଆମେ ସମସ୍ତେ ଗୋଟିଏ ଗୋଟିଏ ଅହଙ୍କାରୀ। ଆମେ କେବଳ ଅହଂକୁ ନେଇକିରି ଜୀବନ ଗଢୁଛୁ, ସମାଜକୁ ଗଢୁଛୁ, ଏବଂ ଆମେ ଏମିତି କହୁଛୁ ଆମେ ଏମିତି ସବୁ କରିବୁ ଆଉ।
ଆଜି ଦେଖନ୍ତୁ ସମଗ୍ର ବିଶ୍ୱରେ କେବଳ ଅହଙ୍କାର ହିଁ ବର୍ତ୍ତମାନ ପରମାଣୁ ବୋମା ଠାରୁ ଆରମ୍ଭ କରି ହାତ ବୋମା ପର୍ଯ୍ୟନ୍ତ ତିଆରି କରିଛି। ଇଏ ସବୁ ଅହଙ୍କାରର ପ୍ରତୀକ। ମୁଁ ବିଶ୍ୱ, ମୁଁ ଭାରତ। ଭା କହିଲେ ଜ୍ଞାନ, ଭା କହିଲେ ଭାବ। ଯେଉଁଠି ଭାବ ନାହିଁ କି ଜ୍ଞାନ ନାହିଁ ସେ ଦେଶରେ ମଣିଷ କେହି ନାହାନ୍ତି, ଭୂତ ବି ନାହାନ୍ତି। ଆଉ ମଣିଷଟା ମଣିଷ କଣ? ମୁଁ ଭାରତ ବର୍ଷାଳଂ ଭାରତ ଶ୍ରେଷ୍ଠ। ମୁଁ ଭାରତ। ଇଏ ଭାରତଟା କେବଳ ଏଇ କାଶ୍ମୀର ଠାରୁ କନ୍ୟାକୁମାରୀ ନୁହେଁ, ସମଗ୍ର ବିଶ୍ୱ ହିଁ ଭାରତ। ଆଜି ଆମେରିକାର ଜ୍ଞାନ ବିଜ୍ଞାନରେ ବହୁତ ଅଗ୍ରଗତି କରିଛି। ତାର ମୂଳ ତତ୍ତ୍ୱ ହେଉଛି ଭା। ଭା କହିଲେ ଜ୍ଞାନ। ଚୀନ କହୁଛି ମୁଁ ବଡ, ରଷିଆ କହୁଛି ମୁଁ ବଡ, ୟୁକ୍ରେନ କହୁଛି ମୁଁ ବଡ। ଆମେ ସମସ୍ତେ ବଡ କହୁଛୁ କଣ ପାଇଁ? ସେ ଭାକୁ ପାଇଁ, ଭା ପାଇଁ। ଭା କହିଲେ ଜ୍ଞାନ, ଭା କହିଲେ ଭାବ। ଆମେ 3 ଥର ଭଗବାନଙ୍କୁ ଡାକୁଛୁ, ଇସଲାମ ମାନେ 5 ଥର ଡାକୁଛନ୍ତି, ଆଉ ଖ୍ରୀଷ୍ଟିଆନ ମାନେ ତାଙ୍କର ରବିବାର ଡାକୁଛନ୍ତି, ଆଉ କିଏ କେତେବେଳେ ଡାକୁଛନ୍ତି। ଯିଏ ଯେତେବେଳେ ଡାକନ୍ତୁ ସେ କଣ? ସେ ପ୍ରେୟାର କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ସେ ପ୍ରେୟାରଟା କଣ? ସେ ହେଉଛି ଭାବ। ଭାବ ଯଦି ନାହିଁ ତାଙ୍କ ପ୍ରାର୍ଥନା କେହି ଶୁଣିବେନି। ଆମ ଭାଗବତର ଗୋଟେ ପଦ ଅଛି, ଦୁର୍ଜୟ ଦେହ ମୋର ଶୂନ୍ୟ ସେ କହୁଛନ୍ତି ଉଦ୍ଧବ ମୋର କଣ ରୂପ ଅଛି କି? ମୁଁ କୃଷ୍ଣଙ୍କ ଭଳି ନୁହେଁ, ରାମଙ୍କ ଭଳି ନୁହେଁ, ମୁଁ କାହା ଭଳି ନୁହଁ। ମୋ ଦେହଟା ହେଉଛି ଶୂନ୍ୟ, ଯାହାକୁ କେହି ଜୟ କରିପାରିବେ ନାହିଁ। କିନ୍ତୁ ମୁଁ ଶୂନ୍ୟରେ ଗୋଟିଏ ଜ୍ୟୋତି ରୂପରେ ମୁଁ ଅଛି, ଅଦୃଶ୍ୟ ଜ୍ୟୋତି। ମତେ କିଏ ଡାକୁଛି ହେ ଭଗବାନ, ଜାଗି ଉଠ ଭଗବାନ। ତେଣୁ ମୁଁ ଭଗବାନଙ୍କ ରୂପ ନେଇକି ଯାଉଛି। ଆଉ ଭଗବାନଙ୍କ ରୂପଟା କେମିତିଆ କି? ତାଙ୍କ ଜଣା ପଡୁନି କେମିତିଆ ରୂପ ସେ। କୃଷ୍ଣଙ୍କୁ କୁହାଯାଉଛି ଭଗବାନ, ରାମଙ୍କୁ କୁହାଯାଉଛି ଭଗବାନ। ଏ ଭଗବାନଙ୍କର କଣ ରୂପ? ତାଙ୍କ ରୂପ କିଛି, ତାଙ୍କ ରୂପ କୋଉଟା ବର୍ଣ୍ଣନା ନାହିଁ। ଆଉ ସମସ୍ତେ କହୁଛନ୍ତି ଭଗବାନ, ତାଙ୍କ ରୂପଟା ଏଇ ଆମର ଦୁର୍ଗା ପୂଜା ହଉଛି, କୋଉଠି କାଳୀ ପୂଜା ହଉଛି, ସରସ୍ୱତୀ ପୂଜା ହଉଛି। ଭଗବାନଙ୍କ ପୂଜା କୋଉଠି ହଉଛି? କୋଉଠି ଭଗବାନଙ୍କର ଗଜଲକ୍ଷ୍ମୀ କୋଉଠି ହେଲେ, କୋଉଠି କଣ, ଏମିତି କେତେ ପ୍ରକାର ପୂଜା ସବୁ ହଉଛି। ଏ ଭଗବାନଙ୍କ ପୂଜାଟା କୋଉଠି ହଉଛି? ଇଏ ସବୁ ହଉଛନ୍ତି ଭଗବାନ।
मुसलमान भाई मान डाकुचंदी अल्लाह আকবর আল্লাহ। সে কে? সেই সর্বশক্তিমান শূন্য। খ্রিস্টিয়ান কৌছি ও গড। সে কে? সেই শূন্য। হে উদ্ধব, ମୋର ଏ ଶୂନ୍ୟ ଦେହକୁ ଯିଏ ଯୋଉଭଳି ଭାବରେ ଡାକୁଛି ମୁଁ ସେଇଭଳି ରୂପ ନେଇ ତା ପାଖରେ ପହଞ୍ଚୁଛି। ତେଣୁ ସଜ୍ଜନ, ଜଣେ କହୁଛି ମୁଁ ଶୂନ୍ୟକୁ ଡାକିବିନି, ମୁଁ ମୋର ଡାକିବି ବାପା। ଆମେ ଝୁଣ୍ଟି ପଇଲେ କହୁ ଇଲୋ ବାପା लो। ବାପା ବି ଗୋଟେ ବା ଆଉ ପା, କାଲି ବି କହୁଥିଲି ନା କଣ, ବା ଆଉ ପା ଇଏ ବା ଗୋଟେ ମନ୍ତ୍ର। କିଏ ପଡି ଯାଉଛି କହୁ ଇଲୋ ମା लो। ମା କିଏ? ମୋ ଯୁକ୍ତ ଆ, ମସ୍ତିଷ୍କ ଆଉ ଆତ୍ମା। ମସ୍ତିଷ୍କରେ ବୁଦ୍ଧି ଅଛି, ଆ କହିଲେ ଆଲ୍ଲାହ, ଆ କହିଲେ ଆତ୍ମା। ସବୁ କଥାଟା ସେଇଠି ଅଛି। ସେ ଚାବିଟାକୁ କେହି ଆମେ ଫିଟଉନୁ। ଆମେ ଖାଲି ଆମ କଥା କହି ଚାଲିଛୁ। ମା ଯୋଉଠି ବା ସେଇଠି ପା ସେଇଠି। ବୋ କହିଲେ ଓଙ୍କାର ବ୍ରହ୍ମ ବୋ। ଉ କହିଲେ ऊर्जा ବା ଶକ୍ତି। ସେଇ ସର୍ବଶକ୍ତିମାନଙ୍କୁ ଯିଏ ଯେଉଁ ରୂପରେ ଡାକୁଛି ସେ ସେଇ ରୂପ ଧରି ଆସୁଛି। ଯାର ଯେ ମନ୍ତ ଭାବ ଦେଖି ଭାବ ଯାର ଯେ ମନ୍ତ ଭାବ ଦେଖି ଆପଣଙ୍କର ଏଇ ଅଞ୍ଚଳରେ ଆମ ସମସ୍ତଙ୍କର ଇଷ୍ଟ ଦେବତା ହେଉଛନ୍ତି ନୃସିଂହ। ଜଗନ୍ନାଥଙ୍କୁ ନୃସିଂହ ରୂପରେ ବର୍ଣ୍ଣନା କରାଯାଇଛି। ମୁଁ ସେ ନୃସିଂହ ପୁରାଣ କଥା କହୁନି। ପୁରାଣ ଗୁଡ଼ାକ ମୁଁ ସବୁ ଜାଣିଛି, ତାକୁ ଟିକେ ମୁଁ କୋଉଠି ଅଳ୍ପ ଅଳ୍ପ ଟିକେ ଟିକେ କହୁଛି। ପ୍ରହ୍ଲାଦର ପ୍ରଭୁ ହେଉଛନ୍ତି ନୃସିଂହ। ସେ ପ୍ରହ୍ଲାଦ କିଏ? ତା ଘର କୋଉଠି? ପ୍ରହ୍ଲାଦଙ୍କ ବାପା ନାଁ ହଉଛି ହିରଣ୍ୟକଶ୍ୟପ। ତାଙ୍କ ଘର କୋଉଠି କଣ? ହିରଣ୍ୟକଶ୍ୟପ କିଏ? ଆପଣ ମାନେ ଯିଏ ବଇଛନ୍ତି ସମସ୍ତେ ହିରଣ୍ୟକଶ୍ୟପ। ଆପଣ କହିବେ ବାବା ବଳିଆ ବୋଧେ ପ୍ରହ୍ଲାଦ, ଆମକୁ ସବୁ ହିରଣ୍ୟକଶ୍ୟପ କଲେଣି। ନାଇଁ ନାଇଁ, ମୁଁ ବି ହିରଣ୍ୟକଶ୍ୟପ। हिरण्य अर्थ सुना, हिरण्य अर्थ टंका, संपत्ति, विषया। कश्यप माने आच्छादन, गाड़ी ठारू कोठा पर्यंत। मो शरीर भी गोटे आच्छादन। ये हूँ कश्यप। मु जो खाई पीकि मोटा सोटा है गोटाक हूँ हिरण्य। मु निजे हिरण्य कश्यप। मु हिरण्य कश्यप थिली जेतले घरे थिली, हिरण्य कश्यप थिली। गत काली परन थिली, किंतु वर्तमान मु प्रहलाद हो गली। प्रहलाद भल कथा शुणा आसिली, भल काम करने संकल्प नेली, मद्य मादक छाड़ापी सत्य कली, वृक्ष लगेवाई संकल्प कली,
गुटुका न खाइबा पई संकल्प कली तेणु मु प्रहलाद हेली आमे कहवा प्रहलाद एमती हाथ जोड़िकी नृसिंह को प्रार्थना कले प्रार्थना कला बेले कौन तुम जी किए गोटे फोटो उठे से फोटो कैमेरा थिला ना किए फोटो उठे मोबाइल तो नथिला कैमेरा थिला सी हूँ एक उपाख्यान पवित्र मानवीय उपाख्यान ये मानवीय उपाख्यान आमको शिखई प्रहलाद हुआ परमात्मा प्रति से सर्वशक्तिमान प्रति आकर्षित हुआ तेणु सज्जन प्रहलाद हेले कौन हम तुम्हें नृसिंहंकर सन्धान पाइब अच्छा आपण मान देखंतु एठी देखंतु हिरण्यकश्यपु वर्तमान ये जो चांदुआ ये हिरण्यकश्यपु ये माइकी नागी हिरण्यकश्यपु ये टंका सब नेबे कि नहीं ये चांदुआ वाला जे राधी सी डेकोरेशन कर पैसा ने यदि खेचुड़ी हो पाइकी जीवे से भी पैसा यही सब हिरण्यकश्यप ये हिरण्यकश्यप आज पहुंचू यदि हरि शब्द बा हरि कथा आरंभ ये हिरण्यकश्यप को आपण माने बद्ध करिबारु तापरे आपण नृसिंह को पाइले आ नृसिंह किए नरसिंह नरसिंह किए नरोत्तम भल मनीषटीए जीवन रे पाइबा को हेले सद्गुरु यही भारतर त्यागी जोगी यही पृथ्वीर श्रेष्ठ दार्शनिक माने श्रेष्ठ साहित्यिक माने श्रेष्ठ कवि माने श्रेष्ठ महापुरुष माने यही माने होउचंदी नृसिंह नृसिंह गोटे मूर्ति नुहे नरसिंह नरश्रेष्ठ तेणु भल मनीष पाखे बसिले भल कथा शुणव यदि हीन लोक पाखे बसब हीन कथा शुणव नमोई नृसिंह च नमोई पुणी कुआ जाउची लक्ष्मी नृसिंह भ्यांग नमः ये लक्ष्मी टी किए ना नृसिंह स्त्री ताको आमे कहूँ ना स्त्री ना आजिकल लोक कौन स्त्री कहते कि कहते वाइफ किए कहते मिसेस मत जड़े एजुकेटेड पिला भल पिलाटे सी मत पचारा राधा कृष्णकर वाइफ तो मुझे तू कि मत कहना तू आ मत से कथा किसी कहना तेणु दुनिया स्त्री किए काच सिंदूर नाई दे स्त्री ना सदाचारिणी होती लक्ष्मी
ବର୍ତ୍ତମାନ ଆମେ ଏଇଠି ବଇଛୁ, ଆମକୁ ଭୋକ କରିବ। ଭୋକ କଲେ ଆମେ ଖାଇବାକୁ ଯିବୁ। ସେ ଭାତ ଖାଉ କି ରୁଟି ଖାଉ କି ବିରିୟାନୀ ଖାଉ, ଖାଇବୁ ତ। ଆଉ ସେଇ ପରା ଲକ୍ଷ୍ମୀ। ଅନ୍ନ ବିହୁନେ ହଂସ ହାନି ଯୋଗ ଅନ୍ନ ବି ଜଣେ କହିବ ଆମେ ଲକ୍ଷ୍ମୀକୁ ମାନୁନା। ନ ମାନ, ଲକ୍ଷ୍ମୀ ଏ ଶବ୍ଦ ତମ ପାଟିରେ ପଶିବନି, ନ ପଶୁ। କିନ୍ତୁ ଲକ୍ଷ୍ମୀ ତମ ପାଖରେ ଅଛି। ସିଏ ହଉଛି ଭାତ ରୁଟି, ଏ ଭାତ ରୁଟି ତରକାରୀ ଏ ସବୁ ହଉଛନ୍ତି ଲକ୍ଷ୍ମୀ। ପଖାଳ ଖାଇବ କି ଗରମ ଖାଇବ, ସେ ହଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ କି ଛାଡ଼ି ନାରାୟଣ ନାହାନ୍ତି। ନାରାୟଣ କିଏ? ନାର ଅୟନ ନାରାୟଣ। ନାର କହିଲେ ଜଳ। ଜଳକୁ ଆଶ୍ରୟ କରିଛି କିଏ? ପୃଥିବୀ, ମେଘ, ବାଦଲ, ଚାତକ ପକ୍ଷୀ, କୃଷକ। ତେଣୁ ତମେ ନାରାୟଣକୁ ନ ମାନ, ଜଳକୁ ମାନିବ କି ନାହିଁ? ଜଣେ କହୁଛି ମୁଁ ଭୋଗ ଖାଏନି। ଆମରି ହିନ୍ଦୁ ଧର୍ମର ଗୋଟେ ସମ୍ପ୍ରଦାୟ ଅଛନ୍ତି, ସେ ଭୋଗ ଖାଆନ୍ତିନି। ମୁଁ ତାଙ୍କୁ ଦିନେ ପଚାରିଲି, ତୁମେ କୋଉ ଭୋଗ ଖାଇବନି? ତୁମେ ଭୋଗ ଖାଉଛ? ମୁଁ ତାଙ୍କୁ ଭଲରେ ବୁଝେଇକିରି କହିଲି, ତମେ ଯାହା ଖାଉଛ ତାକୁ ସିଝେଇଲା କିଏ? ଅଗ୍ନି। ସେ ଅଗ୍ନି ବା ହିନ୍ଦୁର ଦେବତା। ସେ କଣ କେବଳ ହିନ୍ଦୁର ଦେବତା? ସାରା ପୃଥିବୀର ଦେବତା ହଉଛନ୍ତି ଅଗ୍ନି। ତମେ ଜଳ, ଜଳ ହଉଛନ୍ତି ଆମର ଦେବତା। ଆଚ୍ଛା, ଜଳ ବିନା ରୋଷେଇ ହେଇଛି? ଅଗ୍ନି ବିନା ହେଇଛି? ପବନ ବିନା ହେଇଛି? ମାଟି ବିନା ହେଇଛି? ଧାନ ବିନା ହେଇଛି? ବିରି ବିନା? ପରିବା ବିନା? ଆମର ଏ ପୀର ବଜାରରେ ପରିବା ବିକ୍ରି ହଉଛି। ଏଇ ବଜାରକୁ ଜଣେ ହିନ୍ଦୁ ଗଲା ପରିବା କିଣିଲା, ଜଣେ ମୁସଲମାନ ଭାଇ ଗଲେ ସିଏ ପରିବା କିଣିଲେ, ଜଣେ ଖ୍ରୀଷ୍ଟିଆନ ଗଲେ ପରିବା କିଣିଲେ। କିନ୍ତୁ ହିନ୍ଦୁ ତାଙ୍କର ପରିବାକୁ ଆଣିକିରି ସେଇ ପରିବା ଗୋଟିଏ ଦୋକାନରୁ ସମସ୍ତ ପରିବା କିଣିଲେ। ଆମେ ଆମ ଘରେ ପହଞ୍ଚେଇକି ଟିକେ ଖାଲି ପାଣି ଏମିତି ଟିକେ ବୁଲେଇ ଦେଲୁ, ଆମେ ସେଇଟାକୁ ଖାଇବୁନି। ସେଇଟା ହଉଛି ସମର୍ପଣ। କିନ୍ତୁ ଅଗ୍ନି ସିଝେଇଲା, ପାଣିଟାକୁ ସିଝେଇଲା, ସେଇଠୁ ସେ ସବୁ ଦେବତା ମାନେ ଖାଇଲେ। ଦେବତା ଜଣେ କହିଲେ ହିନ୍ଦୁର 33 କୋଟି ଦେବତା। ମୁଁ କହିଲି ଗୋଟିଏ କୋଟି ଦେବତାଙ୍କ ନାଁ ମତେ ଦେଲେ, ଗୋଟେ ମ୍ୟାଗାଜିନ୍ ବାହାରୁଛି, ମୁଁ ତା ଦେହରେ ବାହାର କରିବି। ସୂର୍ଯ୍ୟ ଦେବତା, ପୃଥିବୀ ଦେବତା, ଚନ୍ଦ୍ରମା ଦେବତା, ସାଗର ଦେବତା। ତେବେ ତମେ କୋଉ ଦେବତାଙ୍କ ଭିତରେ ନାହ କି? ଆମେ ଯୋଉଠି ତମେ ସେଇଠି। ନିଜ ପରମ ଗଣନାଙ୍ଗ ଲଗୁଛି ଉଦାର ସହିତ ନାନ୍ଦ। ସଜ୍ଜନ ଜଣେ ଆଖଣ୍ଡଳମଣିଙ୍କ ପାଖରେ ପରେଇ ପଇଲା। ତାର କଣ ରୋଗ, ପେଟ କାମୁଡୁଥିଲା, ସେ ଯାଇକିରି ଆଖଣ୍ଡଳମଣିଙ୍କ ପାଖରେ ପରେଇ ପଇଲା। ତାକୁ ଆଖଣ୍ଡଳମଣି ହୁକୁମ ଦେଲେନି, ମାନେ ଟିକେ ଡେରି ହେଲା। ତା ମନ ଭିତରେ ଭାବିଲା, ଯୋଉ ଖୋର୍ଦ୍ଧାରେ କାଇପଦର ପୀର ଅଛନ୍ତି, ମୁଁ ସେଇ ପୀରଙ୍କ ପାଖକୁ ଯାଉଛି, ସେଇଠି ଅନୁସରଣ ରହିବି, ସିଏ ବେଳାବେଳି ବର ନେବେ। ଏ କଥା କହୁଛନ୍ତି ନାମାଚାର୍ଯ୍ୟ ବାବା ବାୟାଙ୍କର ଗୋଟେ
କଥା ପ୍ରସଙ୍ଗ କହୁଛି। ଦୁନିଆରେ ଯେତେ କଥା ଅଛି ସବୁ ହଉଛି କଥା, କିନ୍ତୁ ବାର୍ତ୍ତା ହଉଛି ଗୁରୁମାନଙ୍କର ବାର୍ତ୍ତା ହଉଛି ଏକମାତ୍ର ସତ କଥା, ସେଇ ହଉଛି ଶାସ୍ତ୍ର। ଆଜି ଆମର ବେଦ ବ୍ୟାସ, ଆଜି କୁରଆନ, ବାଇବେଲ, ତ୍ରିପିଟକ, ଗୁରୁ ଗ୍ରନ୍ଥ ସାହେବ, ଆଗରୁ ସବୁ ଯିଏ ଲେଖିଛନ୍ତି ସିଏ ହଉଛନ୍ତି ଆମର ଗୁରୁ। ଆମେ ତାଙ୍କୁ ଗୁରୁ ବୋଲି ଭାବିଲୁ ବୋଲି ତାଙ୍କୁ ହିଁ ଆମେ ମାନୁଛୁ। ଏଠି ବାବା କାନା ଭାଗବତ ଲେଖା ଯାଇଛନ୍ତି, ଗୁରୁଙ୍କୁ ନମ ନିବ ଆଖଣ୍ଡଳମଣିଙ୍କ ପାଖରୁ ସେ ଉଠିକିରି ଚାଲିଲା ଆଉ କାଇପଦର ପୀର ପର୍ଯ୍ୟନ୍ତ। ଯେତେବେଳେ ସେ ଯାଉଛି ବାଟରେ ସେ ଆଗେ ପ୍ରଥମେ ବାୟା ବାବାଙ୍କୁ ପଚାରିଲା, କହିଲା ବାବା ମୁଁ ମୋର ହୁକୁମ ପାଇକି ମୁଁ ଆଖଣ୍ଡଳମଣିଙ୍କ ପାଖରେ ଅନୁସରଣ ରହିଲି, ବହୁତ ସମୟ ପାଇଲି, ମୋ ପେଟ ଆଉ ଭଲ ହଉନି, ମୁଁ ଆଉ କ'ଣ କରିବି, ମୁଁ ଯାଉଛି ଯେ କାଇପଦର ପୀରଙ୍କ ପାଖରେ ପଡ଼ିବି। ବାୟା ଖାଲି ଏତିକି କହିଲେ, ତମେ ଯିବାକୁ ଇଚ୍ଛା କରିଛ ଯାଅ, କିଏ ମନା କରୁଛି। କିନ୍ତୁ ଆଖଣ୍ଡଳମଣି ଯେ ବର ଦେବା ପାଇଁ ଅସମର୍ଥ ସେ କଥା ବାୟା କହିବନି, କିନ୍ତୁ ଯିବାକୁ ଇଚ୍ଛା କରିଛ ଯାଅ। କାରଣ ଯିଏ ପ୍ରକୃତରେ ଗୁରୁ ସେମାନେ କାହାରିକି ଛୋଟ କାହାକୁ ବଡ଼ କହନ୍ତି ନାହିଁ। କିନ୍ତୁ ଆଜିର ଗୁରୁ ପରମ୍ପରାରେ ଦେଖାଯାଉଛି ସେଇ ଗୋଟାକ ବେଶୀ। ତେବେ ଜଗନ୍ନାଥ ସଡ଼କରେ ସେ ଲୋକଟି ଯାଉଛି, ଜଣେ ମୁସଲମାନ ଲୁଙ୍ଗି ପିନ୍ଧିଛନ୍ତି, ଆଉ ସବୁ କ'ଣ ତାଙ୍କ ସହିତ ଟୋପି ମଡ଼େଇଛନ୍ତି, ଏମିତି ହେଇକି ସେ ତାଙ୍କ ପାଖରେ ଆସି ପହଞ୍ଚିଲେ। ଇଏ ଚାଲୁଛନ୍ତି, ତାଙ୍କ ପଛେ ପଛେ ସିଏ ପହଞ୍ଚିଲେ। ପଚାରିଲେ କୋଉଠିକି ବାବୁ ଯିବ, ଏ ପୁଅ କୋଉଠିକି ଯିବୁ? ନା ମୁଁ କାଇପଦର ଯିବି। ନା କାହିଁକି? ନା ମୋ ପେଟଟା କାମୁଡ଼ୁଛି, ଆଉ ଭଲ ହେଲାନି। ନା ଆଖଣ୍ଡଳମଣି କ'ଣ ବର ଦେଇପାରିଲେନି? ନାଇଁ ମୁଁ ଦେଇପାରିନି, ଯାଉଛି ଆଉ। ହଉ ଯା। ଆଇ ଏତେ ବାଟ କାହିଁକି ଯିବୁ? ତୁ ଯୋଉ ଆଖଣ୍ଡଳମଣିଙ୍କ ପାଖରେ ଥିଲୁ ସେଇ ଆଖଣ୍ଡଳମଣି ପାଖକୁ ଫେରିଯା, ସେଇଠି ବର ପାଇ ଯା, ମୁଁ କହୁଛି ତୁ ପାଇ। ଏଇ ଟିକେ ନେ, ବିଭୂତି ଟିକେ ନେ ପାଇଦେ, ମୁଁ କାଇପଦର ପୀରଙ୍କ ବିଭୂତି ଦଉଛି। ସେ ବିଭୂତି ଯେମିତି ପାଇଦେଲା ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ। ହସି ହସି କାଇପଦରଙ୍କୁ ପ୍ରଣାମ ଜଣାଇ ପୁଣି ସେ ଆଖଣ୍ଡଳମଣିଙ୍କ ପାଖକୁ ଗଲା। ଏବଂ ଆଖଣ୍ଡଳମଣି ତାଙ୍କୁ ସ୍ୱପ୍ନାଦେଶରେ, ତାଙ୍କୁ ସ୍ୱପ୍ନରେ ତୁ ଭଲ ହେଇଯିବୁ ବୋଲି କହିଲେ। ତେବେ ହୀନମନ୍ୟତା କୋଉଠି? ଆମରି ଭିତରେ। ଅର୍ଜୁନଙ୍କୁ ଭଗବାନ କହିଲେ କ୍ଷୁଦ୍ରଂ ହୃଦୟ ଦୈବଲ୍ୟ ତେକ୍ତ ତିଷ୍ଠ ପରନ୍ତପ। ମନରୁ କ୍ଷୁଦ୍ର ବୁଦ୍ଧି, କ୍ଷୁଦ୍ର ଚିନ୍ତାକୁ ତ୍ୟାଗ କରି କ୍ଷତ୍ରିୟ ଧର୍ମ ପାଳନ କରିବା ପାଇଁ ଏଇ ରଥ ଉପରେ ଧନୁ ଧରି ଠିଆ ହୁଅ, ଯୁଦ୍ଧ କର।
ତେଣୁ ଆମେ ହିଁ ଛୋଟକୁ ବଡ଼ କହୁଛେ, ବଡ଼କୁ ଛୋଟ କହୁଛେ। ବଳିଆ ଆବା ବହୁତ ଭଲ, ବଳିଆ ଆବା ବହୁତ ଖରାପ। ଆମେ ହିଁ ଭଲ କହୁଛେ, ଆମେ ହିଁ ଖରାପ କହୁଛେ। ତେଣୁ କାହାରି ପ୍ରଶଂସାରେ ନିଜକୁ ଗର୍ବ କର ନା କାହା ନିନ୍ଦା ଶୁଣି ବିଚଳିତ ହୁଅ ନା। ଏଇଟା ହଉଛି ଗୀତା। ତୁଲ୍ୟ ନିନ୍ଦା ସ୍ତୁତିରେ ମୌନି ସନ୍ତୁଷ୍ଟ ଯେ ନକେ ଅନିକେ। ନିନ୍ଦା ଶୁଣି ବିଚଳିତ ହୁଅ ନା, ନିନ୍ଦା ଶୁଣି ବିଚଳିତ ହୁଅ ନା। ଆଉ ପ୍ରଶଂସା ପାଇ ଛାତି ଫୁଲେଇ ଚାଲ ନା। ଦିନ ଥିଲେ ରାତି ଆସିବ, ରାତି ଥିଲେ ଦିନ ଆସିବ, ଏଇଟା ମନେ ରଖ। ସଫଳ ଯେତେ ଦେଖୁ ବାଇଆ, ଦେଖୁ ବାଇଆ ସକାଳେ আরে বাবু দুঃখ আসিছি সুখ বি আসিব, সুখ আসিছি দুঃখ বি আসিপারে। দুঃখে শুধু বিঘ্ন মনা, দুঃখরে ভাঙ্গি পড় না। সুখেশু বিগত স্পৃহ বীত রাগ ভয় ক্রোধ স্থিত ধী মুনিরুচ্যতে। ঘরে বসি মুনি ହୁଅ, ମନକୁ ସଂଯମ କର, ଜୀବନକୁ ଗଠନ କର, ପରିବାରକୁ ଶୃଙ୍ଖଳିତ କର, ପିଲାମାନଙ୍କୁ ଜଗ। ପିଲାମାନଙ୍କର ଗତିବିଧିକୁ ଯେଉଁ ବାପ ମା ଲକ୍ଷ୍ୟ କରନ୍ତି ନାହିଁ, ସେ ପିଲାମାନେ ବାଟବଣା ହେଇଯାଆନ୍ତି। ବାଟବଣା ହେବା ପରେ ବାପ ମା ଲୁହ ଗଡ଼େଇ ଜାତକ ନେଇ ଜ୍ୟୋତିଷଙ୍କୁ ଦେଖାନ୍ତି। ସେଥିରେ ଲାଭ କିଛି ନାହିଁ। ତମେ ଜନ୍ମ ହେଇଛ, ପରିବାରକୁ ଗଠନ କର, ଜୀବନକୁ ଗଠନ କର। বৈকুণ্ঠ সমান অটে সে, ମୁଁ ମଣିଷ। ପ୍ରଥମ ପରିଚୟ ହେଉଛି ମୁଁ ମଣିଷ। ମୁଁ ଯଦି ମଣିଷ, ମୋର କାମ କଣ? ମଣିଷ ଦେହେ ଦିବ୍ୟ ଜ୍ଞାନ,
ପ୍ରଥମେ ଜଣେ ମଣିଷ, ତାପରେ ମୁଁ କିଏ? ମୁଁ ପୁତ୍ର। ମୁଁ ଆଜି ପୁତ୍ର ଅଛି, କାଲିକି ହେବି ବାପା। କିମ୍ବା ମୁଁ ଆଜି ଝିଅ ଅଛି, କାଲିକି ହେବି ବୋଉ। ମୁଁ କିଏ? ମୁଁ ପୁଅ, ମୁଁ ବାପା, ମୁଁ ବୋଉ, ମୁଁ ଅଜା, ମୁଁ ଆଈ, ମୁଁ ମାମୁଁ, ମୁଁ ମାଇଁ, ମୁଁ ମଉସା, ମୁଁ ମାଉସୀ। ତାପରେ ଯାଇକିରି କହିବ ମୁଁ ଆତ୍ମା, ମୁଁ ପରମାତ୍ମାଙ୍କର ଅଂଶ। ଆଗେ ତୁମେ ମଣିଷ ପଣିଆ କଣ ଜାଣିନା, ଆଉ ଆମକୁ ପଞ୍ଝାଏ ଶିଖଉଛନ୍ତି ଆତ୍ମା। କଣ ଆତ୍ମା? ଯିଏ କହିବେ ମୁଁ ଆତ୍ମା ବୋଲି, ମୁଁ କହିବି ଗୋଟେ ନିଆଁ ବରିଆ ଆଣିଲ, ତମ ଦେହରେ ନିଆଁ ଗୋଟେ ଡାକ ପଜେଇକି ନିଆଁରେ ତମ ଦେହରେ ମରା ହବ। କଣ ଆପଣ ମୋ ଦେହରେ ନିଆଁ କାହିଁକି? ଗୀତାରେ ଲେଖା ହେଇଛନ୍ତି ଯିଏ ଆତ୍ମା ସିଏ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନଂ ଦହତି ପାବକ, ସେ ନିଆଁରେ ଜଳେ ନେଇ। ଆଉ ତମେ କହୁଛ ମୁଁ ଆତ୍ମା। ଆରେ ଲୁଗା ପିନ୍ଧିଛ, ଲୁଗା କୋଉଠି ଟିକେ ଖସିଗଲା ଗୋଟାକୁ ସଜାଡ଼ିକି ରଖୁଛ, ତମ ତ ନିଜର ଦେହ ଜ୍ଞାନ ଯାଇନି। ଏଇ ଭାରତର ତ୍ରୈଲଙ୍ଗ ସ୍ୱାମୀ ଥିଲେ, ସେ ଉଲଗ୍ନ ହେଇ ବୁଲୁଥିଲେ। ଏଇ ଭାରତର ଭାଗବତରେ ଲେଖା ହେଇଛନ୍ତି ଯେ ସେ ପୂର୍ଣ୍ଣ ଅବଧୂତ ଥିଲେ। ତେଣୁ ସଜ୍ଜନ ଖାଲି କହିଦେଲେ ହେଇଗଲା। ଆଗେ ମୁଁ ପୁଅ, ମୋର ବାପାଙ୍କ ପ୍ରତି କର୍ତ୍ତବ୍ୟ କଣ, ମୋ ପ୍ରତି ବାପା, ମୋର ବାପା ପ୍ରତି ପୁଅ ପ୍ରତି କର୍ତ୍ତବ୍ୟ କଣ, ଝିଅ ପ୍ରତି କର୍ତ୍ତବ୍ୟ କଣ? ନା ମୁଁ ପାଠ ପଢେଇ ଦେଲି, ଚାକିରି କରେଇ ଦେଲି, ବାହା କରେଇ ଦେଲି, ସେ ତାଙ୍କ ପାଟେ ଛାଡ଼ିକିରି ପଳେଇଲେ। ଆଉ ସେ ଜର୍ମାନୀରେ ରହିଲେ, ଆଉ ପଚାରୁନାହାନ୍ତି। ଆଉ ଏଇ ତମ ବାପ ପଣିଆ। ତେଣୁ ସଜ୍ଜନ ମୁଁ ସତ୍ୟ, ମୁଁ ହିଁ ସତ୍ୟ। ଆପଣ ନା ନା ମୁଁ ସତ୍ୟ କେମିତି ହେଲି? ମୁଁ କାଲି ସକାଳେ ମରିବି, ସତ୍ୟ କେମିତି ହେଲି? ଆରେ ବାବୁ ସେ ନୁହେଁ, ସେ ବି ସତ୍ୟ। ଦେହିନୋସ୍ମିନ୍ ଯଥା ଦେହ କୌମାର, ମୁଁ କାଲି ମାତୃ ଗର୍ଭରୁ ଜନ୍ମ ହେଇ କୁଆ କୁଆ କାନ୍ଦୁଥିଲି। ମୁଁ ସେଇ, ମୁଁ ବାଳକ, ମୁଁ ଯୁବକ, ମୁଁ ବୃଦ୍ଧ, ମୁଁ ପୁଣି ଶେଷରେ ମରିବି, ପୁଣି ଯାଇ ଜଳା ହେବି, ନହେଲେ ପୋତା ହେବି, ନହେଲେ ଫୋପଡ଼ା ହେବି। ମୁଁ କିଏ? ମୁଁ ହଉଛି ଇଏ ବ୍ରହ୍ମାଣ୍ଡର ଅଂଶ। ଅବ୍ୟକ୍ତ ଦିନି ଭୂତାନି ବ୍ୟକ୍ତ ମଧ୍ୟାନି। ମୁଁ ଆଇଛି, ପୁଣି ଯିବି, ପୁଣି ଆସିବି, ନ ଆସିବି ପାରେ, ଆସିବି ପାରେ। କିଏ ଗୋଟେ ଲେଖି ଦେଇଯିବ ମୁଁ ନିଶ୍ଚୟ ଆସିବି, ତା ବି ନୁହଁ। ବୋଲେ କୋଉ କଥାରେ ଠିକଣା ନାହିଁ ନା, ଠିକ ନାହିଁ ନା ଠିକଣା ନାହିଁ। ଆଉ ବାହାଦୁରୀ ବାହାସ୍ପଦ ଗପ କାହିଁ ମାରୁଛ? ମୁଁ ସତ୍ୟ, ସତ୍ୟ କହିବି, ବଚନ ମଧ୍ୟେ ସତ୍ୟ। ସତ୍ୟ। ମୋ ଜୀବନର ଲକ୍ଷ୍ୟ କଣ? କାହାକୁ ମାରିବା, ହାଣିବା, କାଟିବା ସେ ନୁହେଁ। ଗୋଟିଏ ଲୋକକୁ ଝାଡ଼ା ହେଲା, ସିଏ ଗୋଟେ ଘରେ ଶୋଇଛି, ତା ପୁଅ ବୋହୂ ଆଉ ଗୋଟେ ଘରେ ଶୋଇଛନ୍ତି।
ପୁଅ ବୋହୁ ରାତିରୁ ଉଠି କଥାବାର୍ତ୍ତା ହେଲେ ବୁଢ଼ା ଆଜି ରାତିଟା ବୋଧେ ପାଇବନି ମରିଯିବ, ତୁ ତା ଅଣ୍ଟାରେ ଯୋଉ ଚାବିଟା ଅଛି ସେ ଚାବିଟାକୁ ଆଗ ନେଇ ଆସ, କାଲି ବନ୍ଧୁବାନ୍ଧବ ଆସିଲା ବେଳକୁ ଆଉ ଚାବି ସେ ନେଇଯିବେ, ତା ଟଙ୍କା ପଇସା ଯୋଉ ଉଠିବ ନେଇଯିବେ, ଆମେ କ'ଣ ପାଇବା? ଆମେ ଏତେ ସେବା କରିକି ଲାଭ କ'ଣ? ସେଇଠି ବୁଢ଼ା ମନ ଭିତରେ ଠାକୁରଙ୍କୁ ପ୍ରାର୍ଥନା କଲା। ଗୋଟିଏ ପ୍ରାର୍ଥନା ସେ କରିଛି, ହରେ ମୁରାରେ ସେଇଠି ବୁଢ଼ା ଶୋଇକିରି କହୁଛି, ପ୍ରଭୁ ମତେ ଆଉ ଗୋଟିଏ ମାସ କି 2 ମାସ ବଞ୍ଚେଇ ଦିଅ, ମୁଁ ସତ୍ୟର ଉପାସନା କରିବି, ମୋର ଲକ୍ଷ୍ୟକୁ ମୁଁ ସିଦ୍ଧି କରିବି। ବୁଢ଼ା ବଞ୍ଚିଗଲା। ସକାଳୁ ଉଠିଲା, ଚୁଡ଼ା କଦଳୀ ଖାଇଲା, କହିଲା ଆଜିକ ଟିକେ ବିଶ୍ରାମ ନେବି ବାପା, ପୁଅକୁ କହୁଛି, ବୋଉକୁ କହୁଛି, ଆଜି ଟିକେ ବିଶ୍ରାମ ନେବି, କାଲିକି ମୁଁ ପୁରୀ ଯିବି। ପୁରୀରୁ ଫେରିଲା ବେଳେ ଆଉ ସବୁ ଲିଙ୍ଗରାଜ, କୋଣାର୍କ ବୁଲିକି ଦେଖିକି ଆସିବି। ସାଡୁ ଆସିବି ତ ଏ ଗାଁରେ ଗୋଟେ ସ୍କୁଲ କରିବି, ଗୋଟେ ଡାକ୍ତରଖାନା କରିବା ପାଇଁ ଲୋକଙ୍କୁ ଡାକିକି କହିବି, ମୁଁ ଆଗ ଡୋନର ପଇସା ଦେବି, ଡାକ୍ତରଖାନା କର। ପୁଅ କହିଲା, ବାପା ତମେ ତ ସ୍କୁଲ କରିବ, ଡାକ୍ତରଖାନା କରିବ, ତୀର୍ଥ ଯିବ, ମୋ ପାଇଁ କ'ଣ ରଖିବ? କିଛି ରଖିବି ନାହିଁ। ଯିଏ ଅଯୋଗ୍ୟ, ଯିଏ କର୍ମଭୀରୁ, ତା ପାଇଁ କୋଟି କୋଟି ଟଙ୍କା ରଖିଲେ ବି ସେ ତାକୁ ଟଙ୍କାକୁ ଅସଦୁପଯୋଗ କରିବ। ତୁ ଜାଣିନୁ କି ଯାହା ଖାଇଥିବ ପେଟକୁ, ଯାହା ରଖିଥିବ ଅଣ୍ଟକୁ, ଯାହା ଖାଇଥିବ ପେଟକୁ, ଆରେ ପୁଅ ମୁଁ ମରି ନେଇ, ଝାଡ଼ା ହେଇଛି, ଟିକେ ଦୁର୍ବଳ ହେଇକି ପଡ଼ିଛି, ତୁ ସେ ପାଖରେ କହୁଛୁ କର ନା ମୋ ମାନେ ଅଣ୍ଟାରୁ ମୋର ଚାବି ନେଇକି ତମେ ଟଙ୍କା ପଇସା ରଖିବ। ଇଏ ଚାବି ତୁମକୁ ଦିଆଯିବନି କି କାହାରିକି ଦିଆଯିବନି, ଇଏ ଚାବି ଦିଆଯିବ ଗ୍ରାମବାସୀଙ୍କୁ। ଇଏ ସଞ୍ଚିତ ଅର୍ଥ ଇଏ ସଦୁପଯୋଗ ହବ। ଧନ ଅର୍ଜনী ଧର୍ମ କରି ମୁଁ ସତ୍ୟ କହିବି, ସତସଙ୍ଗ କରିବି, ସତ କର୍ମ କରିବି, ସତ ଚିନ୍ତନ କରିବି। এইটা কেউ ধর্মর কথা নুহে। ମୁଁ ମୋର ଲକ୍ଷ୍ୟକୁ ପୂର୍ଣ୍ଣ କରିବି। ମୋ ଲକ୍ଷ୍ୟ କ'ଣ? ଆଜିର ପିଲାମାନଙ୍କର ଲକ୍ଷ୍ୟ ମୁଁ ମଦ ପିଇବି। କୋଉ ଶାସ୍ତ୍ରରେ ଲେଖା ହେଇଛି? ମୁଁ ଭଲ କରି ଗୁଟୁକା ଖାଇବି। କୋଉ ଶାସ୍ତ୍ରରେ ଲେଖା ହେଇଛି? ତା କ'ଣ ମୁଁ ଚୋରି କରିବି, ଡକାୟତି କରିବି, ମଣିଷକୁ ମର୍ଡର କରିବି।
ମୁଁ ଆତ୍ମହତ୍ୟା କରିବି କୋଉ ଶାସ୍ତ୍ର ଲେଖା ହେଇଛି? ମୁଁ ଲଭ୍ ମ୍ୟାରେଜ କରିବି କୋଉ ଶାସ୍ତ୍ର ଲେଖା ହେଇଛି? ଲଭ୍ ମାନେ କଣ କୁହ? କୁହ। ଲଭ୍ ପ୍ରେମ। ପ୍ରେମର ଅର୍ଥ କଣ? ଏ ପରମ ଶ୍ରେଷ୍ଠ। ସେମିତି ଲୋକକୁ ଭଲ ପାଉଛ କି ତମେ? ଆଜି ଭଲ ପାଇବ, କାଲି ଡିଭୋର୍ସ କରିବ। ଇଏ କୋଉ ଭଲ ପାଇବାରେ ଭଲ ପାଇବା? ଲୁଗା ପଟାକୁ ତୁ ସାଇତି ସତ୍ୟ, ମୁଁ ଶାନ୍ତିର ପ୍ରତୀକ, ମୁଁ ଦୟାର ପ୍ରତୀକ, ମୁଁ କ୍ଷମାର ପ୍ରତୀକ, ମୁଁ ହିଁ ଧର୍ମ। କୋଉ ଧର୍ମ ମୁଁ କହୁନି, ସବୁ ଧର୍ମ। ମୁଁ ହିଁ ଧର୍ମ। ଧର୍ମ ମାନେ କଣ? ଧାରଣ କରିବା, ପାଳନ କରିବା। ସନ୍ତାନକୁ ଧାରଣ କରେ ମା, ପାଳନ କରେ ବାପ ମା। ଇଏ ହେଲେ ଧର୍ମର ପ୍ରତୀକ। ମୁଁ ହଉଛି ଧର୍ମ। ତାପରେ ମୁଁ କଣ ହେଲି, ମୁଁ ହିନ୍ଦୁ ହେଲି କି ମୁସଲମାନ ହେଲି କି ଖ୍ରୀଷ୍ଟିଆନ ହେଲି, ସେ ସବୁ ଅଲଗା କଥା। ମୁଁ ବିଶ୍ୱ, ମୁଁ ବ୍ରହ୍ମାଣ୍ଡ, ମୁଁ ଭାରତ, ମୁଁ ଉତ୍କଳ। ଉତ୍କଳ ଜନନୀ ମମତାମୟୀ ଜନ୍ମଭୂମି ବୀର। ପୁରୀ ମାନେ କଣ? ପୁରୀ ତରକାରୀ। ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ମୁଁ ହଉଛି ପୁରୀ। ମୁଁ ହଉଛି ଶ୍ରୀକ୍ଷେତ୍ର। ଶ୍ରୀ କହିଲେ ଶରୀର। ଏ ଶରୀର ହଉଛି ଗୋଟିଏ କ୍ଷେତ୍ର। ମୁଁ ପୁରୀ ଶ୍ରୀକ୍ଷେତ୍ର କଥା କହୁନି, ମୁଁ ସେଇ ଶବ୍ଦକୁ କହୁଛି ମୋ ପାଇଁ। ଆଚ୍ଛା, ମୁଁ ଜଗନ୍ନାଥ। ଆପଣ କହିବେ ଏଇଟା ପାଗଳ କୋଉଠୁ ଆଇଛି? ନା ନା, ମୁଁ ପାଗଳ ନୁହଁ, ମୋ ମୁଣ୍ଡ ଠିକ ଅଛି। ଯଦି ଆପଣଙ୍କର ଅବିଶ୍ୱାସ ହଉଛି, ମତେ ନେଇକି ମେଣ୍ଟାଲ ହସ୍ପିଟାଲରେ ଭର୍ତ୍ତି କର। ମୁଁ ନା, ମୁଁ ଥ। ଜନାର୍ଦ୍ଦନ, ଯିଏ ସମସ୍ତଙ୍କୁ ଖାଇବାକୁ ଦିଅନ୍ତି। ପିମ୍ପୁଡ଼ି ଠାରୁ ମଣିଷ ପର୍ଯ୍ୟନ୍ତ ଯିଏ ସମସ୍ତଙ୍କୁ ଖାଇବାକୁ ଦିଅନ୍ତି, ସିଏ ହଉଛନ୍ତି ଜନାର୍ଦ୍ଦନ। ସେ ରୂପଟି କାହାର? ବଳଦେବ। କହିଲେ ବଳଦେବ, କାରଣ ତାଙ୍କ କାନ୍ଧରେ ଲଙ୍ଗଳ, ହାତରେ ମୂଷଳ।
ତେଣୁ ବଳଦେବ ହଉଛନ୍ତି ଜ କହିଲେ ଜ୍ୟୋତି, ଆକାଶର ସୂର୍ଯ୍ୟ ଚନ୍ଦ୍ରମା ଗ୍ରହ ତାରା ନକ୍ଷତ୍ର, ତାପରେ ମହାଶୂନ୍ୟରେ ଥିବା ସେଇ ଅଦୃଶ୍ୟ ଜ୍ୟୋତି ଜ କହିଲେ ଜଗତ, ସୌର ଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ସବୁ ଜଗତ। ଯାଜପୁର ବନ୍ଧୁ ମହାନ୍ତି ତା ପିଲାମାନଙ୍କୁ ନେଇ ପେଜ ନଳା ପାଖରେ ପେଜ ପିଇକି ଶୋଇଥିଲା। ତା ସ୍ତ୍ରୀ ପିଲା ଛୁଆଙ୍କୁ ମିଛରେ ନୁହଁ କହିଥିଲା, ଏଇ ବଡ ଦେଉଳରେ ମୋର ବନ୍ଧୁ ଅଛନ୍ତି। ପିଲା ଛୁଆ ଭାବିଲେ ହଉ ରାତି ପାଇଲେ ବନ୍ଧୁଙ୍କ ଘରକୁ ଯିବା ଆଉ, ନା ବର୍ତ୍ତମାନ ତ ପୌର ହେଇଗଲେଣି ଆଉ। ରାତିର ନିର୍ଜନ ରାତିରେ ଜଣେ କିଏ ଡାକ ପକେଇଛି, ହୋ ବନ୍ଧୁ ମହାନ୍ତି, ହୋ ଯାଜପୁରିଆ ବନ୍ଧୁ ମହାନ୍ତି। ବନ୍ଧୁ ମହାନ୍ତି ଉଠିଲେ, ଆପଣ ମତେ ଖୋଜୁଛନ୍ତି ନା? ହଁ। ତମେ ଯାଜପୁରରୁ ଆଇଛ? ତମର ଏ ବଡ଼ ଦେଉଳରେ କିଏ ଜଣେ ବନ୍ଧୁ ଅଛନ୍ତି? ହଁ ଅଛନ୍ତି, ମୋର ସେ ବିଶ୍ୱାସଟା ଅଛି। ଆଉ ସିଏ ହଉଛନ୍ତି ମୋର ବିଶ୍ୱାସର ବନ୍ଧୁ, ସିଏ ହଉଛନ୍ତି ମୋର ପ୍ରେମର ବନ୍ଧୁ। ଇଏ ସୁବର୍ଣ୍ଣ ଥାଳିରେ ଖେଚୁଡ଼ି ଆଉ ଡାଲମା ଦେଇଛନ୍ତି, ତାକୁ ତମେ ଖାଇବ। କାଲି ସକାଳେ ମୁଁ ଥାଳି ନେଇଯିବି। ପିଲାମାନଙ୍କୁ ଉଠେଇଲା, ପିଲାମାନେ ଭୋକରେ ଶୋଇଛନ୍ତି। ଇରେ ପିଲା ଉଠରେ, ମୋ ବନ୍ଧୁ ତମମାନଙ୍କ ପାଇଁ ସୁବର୍ଣ୍ଣ ଥାଳିରେ ଖେଚୁଡ଼ି ଆଉ ଡାଲମା ପଠେଇଛନ୍ତି। ସମସ୍ତେ ମିଳିମିଶି ଖାଇଲେ। ଖାଉ ଖାଉ ପୁଣି ଶୋଇଗଲେ। ରାତି ପାଇଲା, ସୁବର୍ଣ୍ଣ ଥାଳି ବଡ଼ ଦେଉଳରେ ଖୋଜା ହେଲା, ପାଇଲେନି। ଜଣେ କିଏ କହିଲା, ସେଇ ଯୋଉ ପେଜ ନଳା ପାଖରେ ଯିଏ ଶୋଇନାହାନ୍ତି ତାଙ୍କରି ମୁଣ୍ଡ ପାଖରେ ଥାଳିଟା ଅଛି। ଦୌଡ଼ା ଦୌଡ଼ି ହେଇକିରି ଆସିଲେ, ତାକୁ ତ ଧଇଲେ ଆଉ, ବାନ୍ଧିବେ କି ବାଡେଇବେ ଆଉ। ସଜ୍ଜନ ଜଗ ବନ୍ଧୁ ପରିଜଣେ ସାମନ୍ତ, ବନ୍ଧୁ ପରି ଇଏ ଯେତେ ଲୋକ ମିଶିକିରି ଗୁଣ୍ଡାମି ବାହାର କରୁଥିଲେ, ଇଏ ତ ଗୋଟାଏ ଲୋକ ଆଇଲା ମହାଗୁଣ୍ଡା ଆଉ, ସମସ୍ତଙ୍କୁ ପେଲି ପାଲି ପକେଇଲା। ସେ ସବୁ ପଡ଼ିକିରି ଖଣ୍ଡିଆ ଖାବର ହେଇ ଇଲୋ ବାପାଲ ମାଲ ହଉଛନ୍ତି। ସେ ଥାଳି ନେଇକି ଚାଲିଗଲା। ଆଉ କିଏ ସେ? ମୁଁ ସେଇ ବଳଦେବ। ସେ କୋଉଠି ଅଛନ୍ତି? ଶରୀରର ବଳ, ମନର ବଳ, ଇନ୍ଦ୍ରିୟ ମାନଙ୍କର ବଳ, ଖାଲି ହିନ୍ଦୁର ବଳ ନୁହନ୍ତି, ସୂର୍ଯ୍ୟଙ୍କର ବଳ,
ସମୁଦ୍ରର ବଳ, ବାୟୁର ବଳ, ଅଗ୍ନିର ବଳ, ବିଶ୍ୱର ବଳ, ସେ ହେଉଛନ୍ତି ବଳ ଦେବ। ସେଇ ହେଉଛନ୍ତି ଜ କହିଲେ ଜନାର୍ଦ୍ଦନ। ଗ କହିଲେ ଗୁରୁ, ସିଏ ହେଉଛନ୍ତି ଗତିଦାତା। ଆମେ ଏଠି ସତସଙ୍ଗ କରୁଛୁ, ଦି ଜଣ ସତସଙ୍ଗ କରିବାକୁ ଗଲେ ବାଟରେ ଗୋଟାଏ ଅସାମାଜିକ ସ୍ଥାନକୁ ଜଣେ ସାଙ୍ଗ କହିଲା, ସବୁଦିନ ତ ଆମେ ସତସଙ୍ଗ କରୁଛୁ, ଆଜି ମୁଁ ଯାଉଛି ଇଆଡ଼ୁ, ଟିକେ ମଦ ଫଦ ଟିକେ ପିଇବା କରିବା ଆସିବା। ଆଉ ଜଣେ ଗଲେ ସତସଙ୍ଗକୁ, ଆଉ ଜଣେ ଗଲେ ଅସତସଙ୍ଗକୁ। ରାତି ପାଇଲା, ଦୁଇ ଜଣ ଯାକ ଫେରିଲେ। ଜଣେ ଯିଏ ଯାଇଥିଲା ସତସଙ୍ଗକୁ, ସିଏ ଗୋଟେ ଖାଲରେ ପଡ଼ିଗଲା, ତା ଗୋଡ଼ ଭାଙ୍ଗିଗଲା, ମାନେ ଖଣ୍ଡିଆ ଖାବରା ହେଇଗଲା। ଯିଏ ଯାଇଥିଲା ଅସତସଙ୍ଗକୁ ତାକୁ ଚିଡ଼େଇଲା, କହିଲା ଦେଖିଲୁ ମୁଁ କାଲି ଯାଇଥିଲି ଅସତସଙ୍ଗକୁ, ଏଇ ଦେଖ ମୋର କିଛି ନାହିଁ। ଦି ଜଣ ଯାକ ନିଷ୍ପତ୍ତି କଲେ, ତୁ ଯାହା କହିବୁ ମୁଁ ମାନିବିନି, ମୁଁ ଯାହା କହିବି ତୁ ମାନିବୁନି। ମନ୍ତ୍ର ମୂଳମ୍ ଗୁରୁର୍ ବାକ୍ୟମ୍, ଚାଲ ଆମେ ଗୁରୁଙ୍କ ପାଖକୁ ଯିବା, ଗୁରୁ ଯାହା କହିବେ ମାନିବା। ଗୁରୁଙ୍କ ପାଖରେ ପହଞ୍ଚିଲେ, ଗୁରୁ ଟିକେ ହସିଲେ, କହିଲେ ଆରେ ବାବୁ, କାଲି ତ ଗୋଡ଼ଟା ଭାଙ୍ଗି ଯାଇଛି କି ରେ? ନା ହଉ, ଗୋଡ଼ଟା ଭାଙ୍ଗି ନେଇ, ନା ଖଣ୍ଡିଆ ଟିକେ ହେଇଛି। ନା ଭାଙ୍ଗି ଯାଇଥାନ୍ତା, ଯେହେତୁ ତୁ ସତସଙ୍ଗକୁ ଯାଇଥିଲୁ ସେତିକିରେ ରକ୍ଷା ପାଇଗଲୁ। ଆଉ ଜଣକୁ ପଚାରିଲେ, ତୁ କୁଆଡ଼େ ଯାଇଥିଲୁ? ଆଚ୍ଛା ତୁ କାଲି 100 ଟଙ୍କା ପାଇଛୁ କି ବାଟରୁ? ନା ହଁ ଗୁରୁଦେବ, ମୁଁ ଘରକୁ ଗଲାବେଳକୁ ଗୋଟେ 100 ଟଙ୍କିଆ ନୋଟ ରାସ୍ତାରେ ପଡ଼ିଥିଲା, 10,000 ଟଙ୍କା ତୁ କାଲି ପାଇଥାନ୍ତୁ। ଯେହେତୁ ଅସତ ସଙ୍ଗକୁ ଯାଇଥିଲୁ, ସେ ଅସତ ସଙ୍ଗର ପ୍ରଭାବରେ 10,000ଟା 100 ଟଙ୍କାରେ ପରିଣତ ହେଲା। ତେଣୁ ସଜ୍ଜନ ଗତିଦାତା, ଗୁରୁଙ୍କ ବିନା ଆଉ କିଏ ଗତି ଦବ? ଆଜି ପୃଥିବୀ ହଉଛି ଗୁରୁମୟ। କାହାର କେତେ ମାତା ଗୁରୁ, ପିତା ଗୁରୁ, କର୍ଣ୍ଣ ଗୁରୁ, ଜ୍ଞାନ ଗୁରୁ, ସଦ୍ଗୁରୁ, କେତେ ଗୁରୁ ଅଛନ୍ତି। କିଏ ଏମିତି ଜଣେ ଗୁରୁ କରୁନାହାନ୍ତି। ଆଜି ଗୋଟେ ମୁଁ କହୁଛି, ଏଇଟା ତ ସାଲେପୁର ନୁହଁ, ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମୁଁ ସେମିତି ବେଶୀ ପାଠ ପଢ଼ୁନି, ଯେଉଁ ଯେତିକି ପଢ଼ୁଥିଲି, ଜଣେ ଲିଆକତ ଅଲ୍ଲୀ ବୋଲି ଜଣେ ପିଟି ଟିଚର ଥିଲେ ସାଲେପୁର ଅଞ୍ଚଳର। ସିଏ ମୋତେ ଏତେ ଭଲ ପାଉଥିଲେ ଏବଂ ସିଏ ମୋତେ ପରାମର୍ଶ ଦେଇଥିଲେ, ବିଚିତ୍ରାନନ୍ଦ, ତୁମେ ଯଦି ଜୀବନରେ ଗୋଟିଏ ବାବା ହବ ତାହେଲେ ବହୁତ କାମ କରିବ। ସେ କୋଲର ହାଇସ୍କୁଲରେ ପିଟି ଟିଚର ଥିଲେ। ମୁଁ ଏବେ ବି ତାଙ୍କୁ ଖୋଜୁଛି, କୋଉଠି ପାଉନି। ଖାଲି ସାଲେପୁର ବୋଲି ମୁଁ ଜାଣିଛି, କୋଉଠି ତାଙ୍କ ଘର, ତାଙ୍କ ଦ୍ୱାର ଆମେ ଜାଣିନୁ। ତାଙ୍କ ନାଁ ଲିଆକତ ଅଲ୍ଲୀ। ତେଣୁ ଜୀବନର ପ୍ରଥମ ଗୁରୁ ବାପା ମା, ଦ୍ୱିତୀୟ ଗୁରୁ ହେଉଛନ୍ତି ଶିକ୍ଷକ, ତୃତୀୟ ଗୁରୁ ହେଉଛନ୍ତି ସଦ୍ଗୁରୁ, ମୁଖ୍ୟ ଗୁରୁ। ସଦ୍ଗୁରୁ
କହିଲେ ଗତିଦାତା, ଗ କହିଲେ ଗୁରୁ, ଗ କହିଲେ ଗୋବିନ୍ଦ। ଗୁରୁ ଗୋବିନ୍ଦେ ଦିଅ ମନ, ଜଗତରେ ଗୁରୁ ସମସ୍ତଙ୍କର ଗୁରୁ ଅଛି। ବିନା ମାଧ୍ୟମରେ ଅଗ୍ନି ଧରି ପାରିବେ ନାହିଁ। ଗୁରୁ ହେଉଛନ୍ତି ପବିତ୍ର ମାଧ୍ୟମ। ତେଣୁ ସଜ୍ଜନ, ଗ ହେଉଛନ୍ତି ସୁଭଦ୍ରା, ସେ ମା ରୂପରେ ପୂଜା ପାଉଛନ୍ତି। ନା କହିଲେ ନାରାୟଣ, ସେ ହେଉଛନ୍ତି ଚକାନୟନ ଜଗନ୍ନାଥ। ଜଗନ୍ନାଥ ନାରାୟଣମ୍ ପରଂ ଦେବା, ନାରାୟଣ বাস নারায়ণ নারায়ণ। যদি আপনার রাতি পাইলে নারায়ণ শব্দটিকে উচ্চারণ কলে সত্যযুগ ভোগ হয়ে গলা। কিন্তু আজির পিলামানে কইবে আমি নারায়ণকে ডাকিবুনি, আউ কাহাକୁ ডাকিব? বিদেশী মদ দোকানକୁ ଯିବ, ଠିପି ଖୋଲା ମଦ ଦୋକାନକୁ ଯାଇ ନାରାୟଣକୁ ଡାକିବ। ଯଦି କୃଷକଟିକୁ ଦେଖିବ ତାହେଲେ ସେଇ କୃଷକ ହେଉଛନ୍ତି ନାରାୟଣ। ଗୋଟିଏ ଶସ୍ୟ ଶ୍ୟାମଳର କ୍ଷେତ୍ର ଯଦି ଦେଖିବ, ଯାହାକୁ ବିଲ ବାଡ଼ି କହନ୍ତି, ସେଇ ହେଉଛନ୍ତି ନାରାୟଣ। ଆପଣ ସିନା ଇଏ ନାରାୟଣକୁ ମାନୁନାହାନ୍ତି, ସେ ନାରାୟଣକୁ ନିଶ୍ଚୟ ମାନିବେ। ନାରାୟଣ ନାରାୟଣ। ଯଦି ସମୁଦ୍ରକୁ ଦେଖିବେ ତାଙ୍କୁ ନାରାୟଣ ବୋଲି ଭାବିବେ। ଆଚ୍ଛା, ଇଏ ଗଲେ ନାରାୟଣ। ତାପରେ ଯେତେବେଳେ ଆଉ ଗୋଟିଏ ନାରାୟଣ ହଉଛନ୍ତି ରାମ ନାରାୟଣ ଅନନ୍ତ ମୁକୁନ୍ଦ କୃଷ୍ଣ। ଆଉ ଗୋଟିଏ ନାରାୟଣ ହରେ ମୁରାରେ ମଧୁ ଯଜ୍ଞେଶ ନାରାୟଣ। ସେ ଗଲା ସତ୍ୟ, ଇଏଲା ତ୍ରେତୟା, ଇଏଲା ଦ୍ୱାପର, କଳି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ହେ ନାଥ ନାରାୟଣ ବା। ଶ୍ରୀକୃଷ୍ଣ ଗୋବିନ୍ଦ ଶ୍ରୀକୃଷ୍ଣ ଗୋବିନ୍ଦ। ଇଏ ଚାରୋଟି ନାମକୁ ଯଦି ଉଚ୍ଚାରଣ କରିଦେଲେ, ଘରେ ବସିକିରି ଆପଣ ସତ୍ୟ, ତ୍ରେତୟା, ଦ୍ୱାପର, କଳି ତାକୁ ଭୋଗ କଲେ। ଆଉ ଯୁଗକୁ ଯୁଗ ଏହି ମତେ
ସତ୍ୟ ତ୍ରେତୟା ଦ୍ୱାପର କଳି ଖାଲି କହୁଛୁ, କିନ୍ତୁ ପ୍ରମାଣ କରିବା ଭାରି କଷ୍ଟ। ଆମ ପାଖରେ ଯେତିକି ପ୍ରମାଣ ଅଛି ସେତିକି ମଧ୍ୟ ଯଥେଷ୍ଟ ନୁହେଁ। ଆପଣ ସକାଳୁ ଉଠିଲେ ସତ୍ୟ ଯୁଗ ଭୋଗ କଲେ, ସେତେବେଳେ କାହା ମନରେ ହିଂସା ନାହିଁ, ବାଦ ନାହିଁ, କିଛି ନାହିଁ। ସକାଳୁ ଉଠିଲେ ତ ଆପଣ ସତ୍ୟ ଯୁଗ ଭୋଗ କଲେ। ଆଉ ପରିବାର କଥା ବୁଝିଲେ, ସେ ଯେଉଁ ଧର୍ମର ମଣିଷ, ଆରେ ତେଲ ନାହିଁ, ଲୁଣ ନାହିଁ, କଲମ ନାହିଁ, କାଗଜ ନାହିଁ, ଯାହା ବୁଝିଲେ ତ୍ରେତୟା ଯୁଗ ଭୋଗ କଲେ ପାରିବାରିକ। ତାପରେ ବାହାରିଲେ କର୍ମ କରିବା ପାଇଁ, ବିଜନେସ କଲେ, ବ୍ୟବସାୟ କଲେ, କି ଚାକିରି କଲେ, କି ପାଠ ପଢିବାକୁ ଗଲେ। ସିଏ ହଉଛି ଦ୍ୱାପର ଯୁଗ। ଦ୍ୱାପର ଯୁଗ ହଉଛି ବିପ୍ଳବର ଯୁଗ। କାମ ସରିଗଲା, ରାତିରେ ସନ୍ଧ୍ୟାରେ ବସିକିରି ଟିକେ ନାମ କଲେ। ଯୋଉ ନାମ, ହିନ୍ଦୁ ହିନ୍ଦୁର ନାମ କରିବ, ଇସଲାମ ଇସଲାମର ନାମ କରିବ। ସମସ୍ତଙ୍କୁ ସମୟ ଦିଆ ହେଇଛି, ତମେ ଯଦି ନାମ ନ କରି ତାସ ଖେଳିବ, ତା ପାଇଁ କଣ ଭଗବାନ ଦାୟୀ ନା କଣ? ତେଣୁ କଳଉ ନାମ ସଂକୀର୍ତ୍ତନ, ଇଏ ଚାରୋଟି ଯାକ ଯୁଗ ଆପଣ ଭୋଗ କଲେ। ତାପରେ ଖାଇ ପିଇକିରି ଶୋଇଲେ, ସେଇଟା ହେଲା ଅନନ୍ତ ଯୁଗ। ଅନନ୍ତ ନାମେ ଅନ୍ତ ନାହିଁ, ମୁଁ ଥରେ କହିଥିଲି, ମୁଁ ଜ ମୁଁ ଗ ମୁଁ ନା, ମୁଁ ଥ କହିଲେ କଣ? ଧୀର, ଧୈର୍ଯ୍ୟ, ଥକା ମନ ଚାଲ ଯିବା। ଆରେ ବାବୁ, କିଏ ଥକା ମନ ସ୍ଥିର ଧୀର ସ୍ଥିରରେ ବସି କିଏ ଜଗନ୍ନାଥଙ୍କୁ ଡାକିବ, କିଏ କୃଷ୍ଣଙ୍କୁ ଡାକିବ, କିଏ ରାମଙ୍କୁ ଡାକିବ, କିଏ ଆଲ୍ଲାଙ୍କୁ ଡାକିବ, କିଏ ଈଶ୍ୱରଙ୍କୁ ଡାକିବ, ଡାକୁ। କିନ୍ତୁ ଧୀର ଥୟ ଚିତ୍ତରେ ଡାକିବାକୁ ପଡିବ। ଏକାଗ୍ରତା। ସାଲ ବେଗ ଯାଇ ବୃନ୍ଦାବନରେ ସେଇଠୁ ରହିକିରି କହିଲେ, ମୋ ଯିବା ଯାଏ ନନ୍ଦୀ ଘୋଷେ ଥିବୁ ରହି। ଇଏ କମ୍ ବଡ଼ ବିଶ୍ୱାସର କଥା। ଇଏ ସେବକ ମଧ୍ୟ ଅନୁଭବ କରିଛି ଅନେକ ଥର। ତେଣୁ ଜୀବନରେ ତ ଅନେକ ଅନୁଭୂତି ଅଛି, ସେ କଥା କହିବା ପାଇଁ ମୋତେ ସମୟ ନାହିଁ। ତେବେ ମୁଁ ଜ ମୁଁ ଗ ମୁଁ ନା ମୁଁ ଥ। ଜରେ ବଳଦେବ, ଗରେ ସୁଭଦ୍ରା, ନାରେ ନିଜେ ଚକାନୟନ, ଥରେ ହଉଛନ୍ତି ସୁଦର୍ଶନ। ସୁଦର୍ଶନ କିଏ? ଗୁରୁ। ଗୁରୁ ବ୍ରହ୍ମା। ଏଇଟା ଗୁରୁ ବ୍ରହ୍ମା କଣ? ଆମେ ଗୁରୁ ବ୍ରହ୍ମା। ସେ କିଏ? ତାଙ୍କ ଘର କୋଉଠି, ସିଏ ବି ଗୋଟେ କଥା। ଇଏ ଜଗତକୁ ଯିଏ ତିଆରି କରିଛନ୍ତି, ସେ ହଉଛନ୍ତି ବ୍ରହ୍ମା। ସେଇ ସର୍ବଶକ୍ତିମାନ ଯେତେବେଳେ ଆମକୁ ଜଗତକୁ ତିଆରି କରିଛନ୍ତି, ସିଏ ହଉଛନ୍ତି ବ୍ରହ୍ମା। ସେତିକିବେଳେ ତାଙ୍କ ନାମ ହେଲା ବ୍ରହ୍ମା।
ବର୍ତ୍ତମାନ ସେ ପାଳନ କରୁଛନ୍ତି। ତେଣୁ ବର୍ତ୍ତମାନ ସେ ହେଉଛନ୍ତି ଆମ ପାଇଁ ବିଷ୍ଣୁ। ପୁଣି ମଝିରେ ମଝିରେ ସୁନାମି, ଭୂମିକମ୍ପ, ତୋଫାନ, ସାଇକ୍ଲୋନ ଯାହା କହୁଛନ୍ତି ମାନେ ଆଉଛି। ସିଏ କ'ଣ? ସିଏ ହଉଛନ୍ତି ଗୁରୁଦେବ ମହେଶ୍ୱର। ଆମ କାନକୁ ଧରିକିରି କହୁଛନ୍ତି, ଆରେ ମଣିଷ ତମେ ଗଛ କାହିଁକି କାଟିଲ, ଜଙ୍ଗଲରେ କାହିଁକି ନିଆଁ ଲଗେଇଲ, ସବୁଯାକ ପଶୁ ପକ୍ଷୀକି କାହିଁ ମାରିକିରି ଖାଇଲ? ତେଣୁ ତମେ ପାନେ ପାଇବ। ହୋମିଓପାଥି ବାଲା କହନ୍ତି ପାନେ, ସେମିତି ପାନେ ପାଇବ। ସହସ୍ର ହାଣ୍ଡିକୁ ଗୋଟିଏ ଠେଙ୍ଗା। ତେଣୁ ସଜ୍ଜନ, ଗୁରୁ ଆସନ୍ତି ଜୀବେର ନିସ୍ତାର ଲାଗି। ନନ୍ଦସୁତ ହରି ଭୁବନେ ପ୍ରକାଶ ହନ୍ ଗୁରୁ ରୂପ। ସେ କାହିଁକି ଆସନ୍ତି? ଆମକୁ ଶାସନ କରିବା ପାଇଁ। ସେଇ ହେଉଛନ୍ତି ସୁଦର୍ଶନ ଚକ୍ର। ଗୁରୁ ସାକ୍ଷାତ ପରଂ ବ୍ରହ୍ମ। ତାଙ୍କୁ କିଏ ଦେଖିଛ? ପରଂ ବ୍ରହ୍ମକୁ କିଏ ଦେଖିଲଣି? ନା ଦେଖିନୁ, ନା ଶୁଣିଛୁ। ଆମେ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଯାଉ, ଆମେ ପଢୁ ପରଂ ବ୍ରହ୍ମ, ପରଂ ଧାମ, ପବିତ୍ର। हे गुरु तुम्हें हे गुरु तुम्हें मंगलमय, कृपा बिना मुक्ति नहीं। ये जगत गुरुमय, गुरुमय ये जगत अनंत। ओम अखंड मंडलाकारम। अखंड मंडलाकारम कहले गोटे सुन। से सुन टिके जगन्नाथ का आखि। तेणु समस्ते गोटे जगार आम अच्छे, खाली मिछरे भिन्न भिन्न करुचे। मु अमुक मु समुक, ये सब आमर मन गढ़ार कथा। मु आप कहूँ, मु कहली मु ब्रह्मांड, मु विश्व, मु भारत, मु उत्कल। कला संस्कृतिर उत्कर्ष भूमि होउची उत्कल। उत्कल जनता नुहंती अनाथ, उत्कलर नेता निजे जगन्नाथ। ये तो सब गला।
ବର୍ତ୍ତମାନ ମୁଁ ଯଦି କହିବି ମୁଁ ଭଗବାନ, ଆଜିକାଲି ସବୁ ବାବାଜୀ ମାନେ ନିଜେ ନିଜେ କହୁଛନ୍ତି ଆମେ ଭଗବାନ ବୋଲି, ମୁଁ କାହିଁ କହିବିନି? ମୋର ମୁଁ କହିବି ଆସ ଭଗବାନ, ଯା ମତେ ସବୁ ଡାକିବ ଭଗବାନ ଭଳିଆ ଦେଖିବ। ଯଦି ନ ଡାକିବ ମୁଁ ଆଉ ତମକୁ କିଛି କୃପା କରିବିନି। ମାନେ କୃପା ନାହିଁ ଆଉ କରିବି କଣ? ସେ ସବୁ ନୁହେଁ, ମୁଁ ଭଗବାନ। ଯୋଉଟା ଆପଣମାନଙ୍କୁ କହିଥିଲି, ମୁଁ ଭ ପୃଥିବୀ, ମୁଁ ଗ ଗତି, ମୁଁ ବା ବାୟୁ ନିଶ୍ୱାସ, ମୁଁ ନ ନମ୍ରତା। ମୁଁ ହିନ୍ଦୁ, ମୋର ହିଂସା ନାହିଁ। ଯଦି ହିଂସା ନାହିଁ, ମୁଁ ହିନ୍ଦୁ ଘରେ ଜନ୍ମ ହେଇଛି, କିନ୍ତୁ ମୁଁ ପ୍ରକୃତରେ ହିନ୍ଦୁ ନୁହେଁ। ଆଜି ରାତିରେ ଆପଣମାନେ ଭାବିବେ କିଏ ହିନ୍ଦୁ? ମୁଁ ଯଦି ପଶୁପକ୍ଷୀ ମାନଙ୍କୁ ମାରୁଛି ତାହେଲେ ମୁଁ ହିନ୍ଦୁ କେମିତି ହେବି? ଆଚ୍ଛା, ଜଣେ ଭାଇ କହିବେ କି ଆପଣ ପୀର ବଜାରରେ କହୁଛନ୍ତି, ଆଉ ଆମ କଥା ତ କିଛି କହୁନାହାନ୍ତି। ଆଉ ପ୍ରକୃତରେ ମୁଁ ତାଙ୍କ କଥା କହିବା କଥା, ମୁଁ ସତ୍ୟ, ସତ୍ୟଂ ବଦିଷ୍ୟାମି, ଋତଂ ବଦିଷ୍ୟାମି, ବ୍ରହ୍ମଂ ବଦିଷ୍ୟାମି। ମୁଁ ସତ୍ୟ, ମୋର ଆତ୍ମା ହଉଛି ସତ୍ୟ। ମୁଁ ସ ଲା କହିଲେ ଲାଭ, ଲାଭଟା କଣ? ମୁସ ଲ ଲ କହିଲେ ଲକ୍ଷ୍ୟ, ଲକ୍ଷ୍ୟ କଣ? ଜୀବନର ଲକ୍ଷ୍ୟ କଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ପୃଥିବୀରେ ସବୁ ଧର୍ମ, ସବୁ କଥା, ସବୁ ଏଇ ଗୋଟାଏ କଥା। ମା କହିଲେ ମାନ୍ୟତା, ଶାସ୍ତ୍ରକୁ ମାନ, ଆଦର୍ଶକୁ ମାନ, ଗୁରୁଙ୍କ ଆଦେଶକୁ ମାନ। ପୁଣି ନ ଆଇଲା ସେଇ ନମ୍ରତା। ନମ୍ରତି ଫଳିନ ବୃକ୍ଷ, ନମ୍ରତି ଗୁଣୀନ ଜନା, ଶୁଷ୍କ କାଷ୍ଠଞ୍ଚ ଭାଗବତ କଣ କହିଲେ? ଦେଖ ଏ ଯେତେ ନଦୀ କଣ କହିଲେ? ଯଥା ନଦୀରା ବରଫ ଖଣ୍ଡ ବର୍ତ୍ତମାନ ତରଳିଲାଣି, ସମୁଦ୍ର ଭିତରେ ମିଶିଲାଣି, ସମୁଦ୍ର ପାଣି ବର୍ତ୍ତମାନ ଉଛୁଳିଲାଣି। ଯଦି ଗଛ ବୃକ୍ଷ ନ ଲାଗିବ, ମୁଁ ଏବେ ସବୁ ଧର୍ମର ଧର୍ମୀୟ ଗୁରୁମାନଙ୍କୁ ଚିଠିଟିଏ ଲେଖିଛି, ପୁଣି ଲେଖିବି। ଆମେ ହିନ୍ଦୁ ପୋଡ଼ା ହଉଛୁ, ଯିଏ ଆମର ଯିଏ ମରି ଯାଉଛନ୍ତି ତାଙ୍କୁ ମନେ ରଖିବା ପାଇଁ ଗୋଟେ ଗଛ ଲଗଉନା। ଭାଇମାନେ କିଏ କବର ଦଉଛନ୍ତି, ସେ କବର କ୍ଷେତ୍ର କବର ଥାଉ, ତା ପାଖରେ ଗୋଟେ ଗଛ ଲଗଉନା।
ସେ ଅମ୍ଳଜାନ ଦେବ। ମୁଁ ନିବେଦନ କରୁ, ବାଧ୍ୟ କରୁ। ଏ କଥା ମୁଁ ଏଇଠି କହୁନି, ପୀର ବଜାରରେ କହୁନି। ମୁଁ ଏହା ଭିତରେ ମାନେ ପ୍ରତ୍ୟେକ ରାଷ୍ଟ୍ରଦୂତ ମାନଙ୍କୁ ଚିଠିରେ ତାଙ୍କୁ ଜଣେଇବି। ସବୁ ଧର୍ମର ମୁଖ୍ୟ ମାନଙ୍କୁ ହାତ ଯୋଡ଼ି ନିବେଦନ କରିବି। ବର୍ତ୍ତମାନ ପୃଥିବୀ ଗଛ ଦରକାର ପଡୁଛି। ଗଛ ବିନା ପୃଥିବୀ ରହିପାରିବନି। ଆଦା ସଜ୍ଜନ ସମୁଦ୍ର ଯଦି ଉଲ୍ଲଂଘନ କରିବ, ଆପଣମାନେ କୁହନ୍ତୁ କୋଉ କଣ୍ଟ୍ରିଟା ରହିବ କହିଲେ? ଆମେ ତ ଆଗେ ଏଇଠି ବଙ୍ଗୋପସାଗର ଅଳ୍ପ ବାଟ ଆମେ ବାଗିଯିବା। ଆରବ ସାଗର, ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ସବୁ ସାଗର ଯଦି ଏକା ବେଳେ ଉଛୁଳିବ, କୋଉ ଦେଶ ରହିବ? ତେଣୁ ଆସ ଅହଙ୍କାର ଛାଡ଼ି ନିଜ ନିଜର ଅଜ୍ଞତାକୁ ବିସର୍ଜନ କରିବା। ଆସ ଆମେ ସମସ୍ତେ ମିଳିମିଶି ଚଳିବା। ଏ ଦୁନିଆରେ କେହି ବଡ଼ ବଡ଼ ଏକା ନିରାକାର, ସିଏ ହଉଛନ୍ତି ଏକମାତ୍ର ସାକାର। ଇଏ ଜଗତରେ ଆମେ ସମସ୍ତେ ପରିବର୍ତ୍ତନ ହେଇଯିବୁ, ସେ କିନ୍ତୁ ପରିବର୍ତ୍ତନ ହେବେନି। ଯଦି ଦୁଃଖ କହିବ ତ ତାଙ୍କୁ କୁହ, ଆକୁ କହୁଛ ତାକୁ କହୁଛ, ଏ କଣ ମୂଲ୍ୟ କଣ ଅଛି? ତେଣୁ ସଜ୍ଜନ, ଆଜିର ଏଇ ବିଶ୍ୱ ଅଶାନ୍ତ, ବିଶ୍ୱ ଅଶାନ୍ତ ଯେତିକି ନୁହଁ, ସବୁଠାରୁ ଅଶାନ୍ତ ହଉଛନ୍ତି ବିଶ୍ୱପତି। ବିଶ୍ୱକୁ ଯିଏ ଗଢିଛନ୍ତି ସେଇ ବର୍ତ୍ତମାନ ଅଶାନ୍ତିରେ ଅଛନ୍ତି। ଆମମାନଙ୍କର ଅହଙ୍କାରକୁ ସେ ପସନ୍ଦ କରୁନାହାନ୍ତି। ବଳିଆକୁ ଦେଖାଯାଉଛି ଜକ ଜକ ହେଇ। ମୁଁ ବିଶ୍ୱପତିଙ୍କର ଶବ୍ଦ ଶୁଣୁଛି। ବର୍ତ୍ତମାନ ବିଶ୍ୱପତି ଆମମାନଙ୍କ ଉପରେ ଅଶାନ୍ତି। ଖାଲି ମନ୍ତ୍ରରେ କହିଦେଲେ ହବ ନାହିଁ, ସର୍ବେ ଭବନ୍ତୁ ସୁଖିନ କହିଦେଲେ ହବ ନାହିଁ। ଆମେ ତ ଗୋପାଳନ କରିବା ନାହିଁ, ଗାଈ ଗୋରୁକୁ ଛାଡ଼ି ଦେଇଛେ ରାସ୍ତାରେ ବୁଲୁଛନ୍ତି, ସେ ପ୍ଲାଷ୍ଟିକ ଦବଉଛନ୍ତି। ଏ ପାଖରେ ଧ୍ୱନି ଦବା, ଗୋ ହତ୍ୟା ବନ୍ଦ ହୋ, ଏ କଥାଟା କେତେ ଦୂର ଠିକ ହଉଛି? ତମେ ଆଗେ ଗୋ ପାଳନ କର। ଗୁହାଳ ନାହିଁ, ଗାଈ ମାନେ ରାସ୍ତାରେ ବୁଲୁଛନ୍ତି। ତେଣୁ ଅନ୍ୟକୁ ଅଙ୍ଗୁଳି ଦେଖାଇବା ପୂର୍ବରୁ ନିଜକୁ ଆଗେ ପରିଷ୍କାର କର। ନିଜ ସ୍ୱାର୍ଥ ପାଇଁ ଜାତ ନୁହେଁ ହିନ୍ଦୁ, ବିଶ୍ୱହିତେ ତାର ପ୍ରତି ରକ୍ତ ବିନ୍ଦୁ। ଆମ ଭୀମ ଭାଇ କଣ କହିଥିଲେ? ମୋ ଜୀବନ ପଛେ ନର୍କେ ଗୋପବନ୍ଧୁ କଣ କହିଥିଲେ? ମିଶୁ ମୋର ଦେଶ ଏ ଦେଶ
ଯାଇଛି ବାବୁ। ଆମକୁ ସବୁ ଗୋଟେ କଣ, କାହାକୁ ପ୍ରକୃତି ବନ୍ଧୁ, କାହାକୁ ପ୍ରକୃତି ମିତ୍ର, ଆକୁ ସବୁ ଦେଇକିରି ଖୁସି କରିଦଉଛନ୍ତି। ଆମ ଭଳିଆ ଅଧମକୁ ପଦ୍ମଶ୍ରୀ ଦେଇକିରି ଖୁସି କରିଦେଲେ। ମୁଁ କିନ୍ତୁ ଖୁସି ହେଇନି। କାହିଁକି ଖୁସି ହେଇନି? ସେଥିରୁ କଣ ମିଳିବ? ମାନବ। ଆମ ଗୌରୀ ଶଙ୍କର କଣ ଲେଖିଲେ? ମାନବ ଜୀବ କର୍ମ ଯୋଉଠି ନାହିଁ ସେଠି ବଳଦେବ ନାହାନ୍ତି, କି ଜଗନ୍ନାଥ ନାହାନ୍ତି, ସୁଭଦ୍ରା ନାହାନ୍ତି, କେହି ନାହାନ୍ତି। ହଉ ସଜ୍ଜନ, ସୁନ୍ଦର ପରିବେଶ, ସୁନ୍ଦର ତୁମରି ଚରଣର ଧୂଳି, ସୁନ୍ଦର ତୁମରି ନା, ସୁନ୍ଦର ତୁମରି ଏତିକି ଦୁନିଆ, ସୁନ୍ଦର ତୁମରି ଗାଁ। ফেরি যা মনুয়া এ রাইজু তুই, সেরাই যে চালি যা, মায়া মমতার মরুভূমি ভুলি, পবিত্র নাম কোগা। অপাসরা মূর্তি ঝাউথা মনুয়া বলিয়া নাম, পবিত্র প্রেম অমিয়। ଶୁଣିଥିଲି ଗୋଟିଏ ପୀର ବଜାର କୋଉଠି ଅଛି, ଗଲାବେଳେ ଏଇ ଗୋଟିଏ ପୀର ବଜାର। ଏଠି ଆମର କିଏ ଅଛନ୍ତି ମୁଁ ବି ଜାଣିନଥିଲି। ମାତ୍ର 2-3ଟି ପିଲା ଆମର ଅଛନ୍ତି, ମାନେ ଥିଲେ। ଓଇখানে ଆପଣମାନେ ଏତେ ଲୋକ ହେଇଗଲେଣି, ଆଉ 2-3ଟି କେମିତି କହିବା? ଏଇ ଯୋଉ ଆପଣମାନଙ୍କୁ ନେଇ ଇଏ ପୀର ବଜାରରେ ବଳିଆ ଗୋଟିଏ ଛୋଟ ପରିବାର ଗଠନ କଲା। ପୁଣି କେବେ ଆପଣମାନଙ୍କ ଦର୍ଶନକୁ ଆସିବ? ମତେ କେହି ଦର୍ଶନ କରିବା ଦରକାର ନାହିଁ। ମୁଁ ଆପଣମାନଙ୍କୁ ଦର୍ଶନ କରିବି। ଇଏ ମାଟି ଦେଇ ଗଲାବେଳେ ପୀର ବଜାରକୁ ନମସ୍କାର କରିବି ଏବଂ ଶେଷରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ମୋର କଥାକୁ ବିଶ୍ରାମ ଦେଉଛି ଏବଂ ପୁଣି ଥରେ ଏ ଅଞ୍ଚଳରେ କୋଉଠିକି ଆସିଲେ ଦେଖାହବ। ଆପଣମାନେ ଶିଶୁ ଅନନ୍ତଙ୍କ ପବିତ୍ର କ୍ଷେତ୍ରକୁ ଯାଇ ସେଠି ବି ଦର୍ଶନ କରିପାରିବେ। ସେଠି ସବୁ ଧର୍ମର ଚିହ୍ନ ରହିଛି। ସମସ୍ତଙ୍କୁ ନେଇ ଆମେ ଏକାଠି ବସୁ, ଖାଉ, କଥା ଗପୁ, ସବୁ କରୁ। ବିଶ୍ୱର ଶାନ୍ତି ପାଇଁ ପ୍ରାର୍ଥନା କରୁ। ବର୍ତ୍ତମାନ ଟିକେ କୀର୍ତ୍ତନ 2 ମିନିଟ୍ କରିଦେବା। ସମସ୍ତେ ଆସିଲେ ଦକ୍ଷିଣା ନିଅନ୍ତି, ତେଣୁ ମତେ ଆପଣମାନେ ଦକ୍ଷିଣା ଯଦି ନଦେବେ କେମିତି ହବ? ମୋ ମନଟା ଦୁଃଖ ହବ। ତେଣୁ ମୋ ଦକ୍ଷିଣା ହେଲା ପତିହରା ମା ମାନଙ୍କୁ ସମ୍ମାନ ଦେବେ, ମଦ୍ୟ ମାଦକ ଛାଡ଼ି ପରିବାର ଗଠନ କରିବେ। ସମସ୍ତେ 5ଟି ଗଛ ଲଗେଇବେ ଆଉ ବଞ୍ଚେଇବେ। ହିନ୍ଦୁ ମୁସଲମାନ ସମସ୍ତେ ମିଶିକିରି ନିଜ ନିଜର ପର୍ବପର୍ବାଣୀ ଆନନ୍ଦରେ ପାଳନ କରିବେ। ଏତିକି ହେଉଛି ମୋର ଦକ୍ଷିଣା। ଆଉ ମୋର କିଛି ଦକ୍ଷିଣାର ଆବଶ୍ୟକ ନାହିଁ। ଜୟ ଜୟ
ବର୍ତ୍ତମାନ ଆମର ଗୋଟେ ଗୋଟେ ଗଛ ଆମେ ଲୋକଙ୍କୁ ଦେବା ସେ ନାମ ଡାକୁଛି କାମିନ ମୋହନ ବୈଶାଖ ଦୟାକରି ଟିକେ ବାବୁଙ୍କର ଗୋଟେ ଗଛ ନେବେ ଲଗେଇବେ। ଧର୍ମାନନ୍ଦ ସାହୁ, ପ୍ରସନ୍ନ କୁମାର ଦାସ, ନିବାସ କୁମାର ବଳ, ସିଦ୍ଧେଶ୍ୱର ନାୟକ, ଏ 5 ଜଣ ଦୟାକରି ମଞ୍ଚକୁ ଆସନ୍ତୁ। ବାବାଙ୍କ ସ୍ୱରସ୍ତରୁ ଗୋଟେ ଗୋଟେ ଗଛ ନେବେ ଲଗେଇବେ। ଆଉ ଏ ମଞ୍ଚରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନଙ୍କର ବାର୍ତ୍ତା ବାବାଙ୍କର ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିଛି, ତାହେଲେ ଆଜି ସଂକଳ୍ପ କରିବେ 5ଟି ଲେଖା ଗଛ ଆପଣଙ୍କ ବାଡ଼ିରେ ହଉ ଛାତ ଉପରେ ହଉ ଲଗେଇବେ। ଏହା ହିଁ ବାବାଙ୍କର ଆଶୀର୍ବାଦ ରହିବ ମୂଲ୍ୟ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ସମସ୍ତେ 5ଟି ଗଛ ଲଗେଇବେ ଆଉ ପ୍ରସାଦ ପାଇ ସମସ୍ତେ ଯିବେ। ଶୃଙ୍ଖଳା ରକ୍ଷା କରିବେ, ପ୍ରସାଦ ପାଇ ସମସ୍ତେ ଯିବେ।